ତାହେଲେ ଗୀତାର ପ୍ରଥମ ଅଧ୍ୟାୟ ଉପରେ ଆଜି ଆଲୋଚନା କରିବା। ଶ୍ରୀମଦ୍ ଭଗବତ ଗୀତା। ଆଜ୍ଞା। ମଙ୍ଗଳାଚରଣ କରିକି ଆରମ୍ଭ କରନ୍ତୁ। ମଙ୍ଗଳାଚରଣ। ହଁ ଶାନ୍ତାକର ଭୁଜଙ୍ଗ ସେନଠୁ ଆରମ୍ଭ କରନ୍ତୁ ହେଲା କି। ଓಂ ଶ୍ରୀ ପରମାତ୍ମନେ ନମଃ। ओं पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। गजाननं भूतगणादिसेवितं कपित्थजम्बूफलचारुभक्षणम् उमासुतं शोकविनाशकारकं नमामि विघ्नेश्वरपादपङ्कजम्। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। प्रथम अध्याय धृतराष्ट्र उवाच धर्मक्षेत्रे कुरुक्षेत्रे समवेताजुजुत्सवः मामकाः पाण्डवाश्चैव किमकुर्वत सञ्जय। धृतराष्ट्र କହିଲେ हे ସଞ୍ଜୟ ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ ଇଚ୍ଛା ରଖି ଏକତ୍ରିତ ହେଉଥିବା ମୋର ଓ ପାଣ୍ଡୁପୁତ୍ରଙ୍କର ପୁତ୍ରମାନେ କଣ କଲେ? ଯୁଦ୍ଧ ଅଧା ଅଛି। ସଞ୍ଜୟ ଯୁଦ୍ଧ କ୍ଷେତ୍ରରୁ ଫେରିକି ଯାଇକି କହୁଛନ୍ତି। ଗୀତା ପ୍ରେସ ଗୋରଖପୁରର ସାଧକ ସଞ୍ଜୀବନୀ ଟୀକା ଅନୁସାରେ ସଞ୍ଜୟ ଫେରିକି ଯାଇକି କହୁଛନ୍ତି, ଖବର ଦଉଛନ୍ତି ଧୃତରାଷ୍ଟ୍ରଙ୍କୁ। ଧୃତରାଷ୍ଟ୍ର ପଚାରୁଛନ୍ତି ଯେ କଣ ହେଲା ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ସବୁ ଏକାଠି ହେଇଥିଲେ ମୋର ପିଲାମାନେ, ପାଣ୍ଡୁଙ୍କର ପିଲାମାନେ, କଣ ହଉଛି ସେଠି, କଣ କରୁଛନ୍ତି କୁହ? ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଧୃତରାଷ୍ଟ୍ର ଜାଣିଥିଲେ ଯେ ସେମାନେ ଯୁଦ୍ଧ କରିବାକୁ ଯାଇଛନ୍ତି ଏକାଠି। ସବୁ ପ୍ରି ପ୍ଲାନ। ତଥାପି ସେ ପଚାରୁଛନ୍ତି ସଞ୍ଜୟକୁ ଯେ କଣ କଲେ? ଯୁଦ୍ଧ ଭୂମିରେ ଦି ପକ୍ଷ ଯୁଦ୍ଧ କରିବା ପାଇଁ ନିଷ୍ପତ୍ତି ନେଇକି ଏକାଠି ହେଇଛନ୍ତି। ତ ସ୍ୱାଭାବିକ ଭାବରେ ଜଣେ ବୁଝିପାରିବ ଯେ ସେ ଯୁଦ୍ଧ ହିଁ କଲେ। କିନ୍ତୁ ଏଥିରେ ସେ ପଚାରିବାର ଉଦ୍ଦେଶ୍ୟ କଣ? ଅନିଲ ଭାଇ ଆସିଛି ମୁଣ୍ଡକୁ ପ୍ରଶ୍ନ ଆସିଛି? ସେ ଅନ୍ଧ ଥିଲେ ପାଇଁ ଜାଣିବାକୁ ପଚାରୁଥିଲୁ। କହିଲେ ନା ମୁଁ କହିଲି ପ୍ରଶ୍ନ ସେ ଅନ୍ଧ ଆସିଲା କି ମୁଣ୍ଡକୁ? ପ୍ରଶ୍ନ ନାହିଁ ଆସିଲାନି। ପ୍ରଶ୍ନ ଆସିଛି, ଏହାର ଉତ୍ତର ରଖାଛି ଯେ ଯେହେତୁ କୁରୁକ୍ଷେତ୍ର ଟା ଗୋଟେ ଧର୍ମକ୍ଷେତ୍ର ଥିଲା। ବୁଝିଲ? ଆଜ୍ଞା ମାନେ ସେ କୁରୁକ୍ଷେତ୍ର ଟା ଏତେ ବଡ ପବିତ୍ର ତୀର୍ଥ ସ୍ଥାନ ଥିଲା ଯୋଉଠି କି ଏମିତି ହେଇପାରେ ଯେ ତୀର୍ଥ ମାନେ ସ୍ଥାନର ମହାତ୍ମ ଦୃଷ୍ଟିରୁ ହୁଏତ ମନ ପରିବର୍ତ୍ତନ ହେଇଯାଇପାରେ। ମାନେ ଗୋଟେ ଆଚ୍ଛା। ତୀର୍ଥ ଜାଗାର ତ ସେ ସ୍ଥାନକୁ ଗଲା ପରେ ହୁଏତ ଯୁଦ୍ଧ ପାଇଁ ଯାଇଛନ୍ତି କିନ୍ତୁ ସେ ସ୍ଥାନକୁ ଗଲା ପରେ ତାଙ୍କ ମନରେ ଭାବାନ୍ତର ଆସିଲା। ଯେ ସେମାନେ ଆଉ ଯୁଦ୍ଧ କରିବାକୁ ଚାହିଁଲେନି। ଯୁଦ୍ଧ ନକରି କିଛି ଗୋଟେ ସନ୍ଧି କରିଦେବେ କି କଣ କରିବେ, ଏ ସମ୍ଭାବନା ବି ହେଇପାରେ। ବୋଧେ ଏମିତି ଗୋଟେ ଚିନ୍ତା ଆସିଥିବ ଧୃତରାଷ୍ଟ୍ରଙ୍କ ମନକୁ ଯୋଉଥିପାଇଁ କି ସେ ଏଭଳି ପ୍ରଶ୍ନ କଲେ ଯେ କଣ କଲେ, ଯୁଦ୍ଧ କଲେ ନା ଯୁଦ୍ଧ ନ କଲେ, ନ କରି ଆଉ କିଛି ହେଲା। ହୁଁ। ତ ସିଏ ଏକ୍ସପେକ୍ଟ କରୁଛନ୍ତି ଯେ କୌରବ ମାନେ ତ କେବେ ଯୁଦ୍ଧ କରିବାକୁ ପଛଘୁଞ୍ଚା ଦେବେନି। କାହିଁକି ନା କି କେବେ ଛାଡିବେନି ସେ ବିନା ଯୁଦ୍ଧରେ ଦେବେନି ବୋଲି କିଛି କହିଥିଲେ। କିନ୍ତୁ ପାଣ୍ଡବ ମାନେ କାଳେ ମନ ବଦଳେଇ ଭୟଭୀତ ଦେଲେ କି? ହେଇଯାଇଥାନ୍ତି। ମନ ବଦଳେଇ ସିଏ ଗୋଟେ ଆସୁଛି ମାନେ ଇଏ ବୁଝିପାରିଲ, ସେଥିପାଇଁ ସେ ପଚାରୁଛନ୍ତି ଯେ ମୋ ପିଲାମାନେ ଆଉ ପଣ୍ଡୁଙ୍କ ପିଲାମାନେ କଣ କଲେ? ହୁଁ। ତାପରେ କଣ ହେଲା? ତାପରେ କଣ ହେଇଛି? ବୀରେନ ଭାଇ କଣ କୁହନ୍ତୁ ୟା ଉପରେ? ବୀରେନ ଭାଇ କୁହନ୍ତୁ।
ହଁ କହୁନ ଗୋଟେ ଏପଟେ ଇଏ କରିନ ହଁ କଣ କରୁଛ? ପ୍ରଶ୍ନ ହେଲା ଗୋଟେ ଲଢେଇ ଅଧ୍ୟାୟ କଣ କଲେ ଆରମ୍ଭ ହେଲା। ପ୍ରଶ୍ନ କଲେ ଧୃତରାଷ୍ଟ୍ର ପ୍ରଶ୍ନ କଲେ। ତାପରେ ହଁ ତାପରେ ତାକୁ ନେଇକି କଣ କିଛି ଆପଣ କହିବେ ନା ନାଇଁ ଆଉ ମାନେ ମୁଁ ପ୍ରଥମ ଅଧ୍ୟାୟର ଜିଷ୍ଟ ଟା କହିଦେବି। ନା ଆଗକୁ ପ୍ରକାଶ କର ଧୃତରାଷ୍ଟ୍ର ତ ସଞ୍ଜୟକୁ ପଚାରିଲେ ଯୁଦ୍ଧ କ୍ଷେତ୍ରରେ କଣ ହଉଛି ମତେ କୁହ ଆଉ। ହୁଁ ଅନିଲ ଭାଇ ହୁଁ ପଢିଛଟି ପୁରା ଲିଷ୍ଟ ଟା? ହୁଁ ହଁ ହଉ ଠିକ ଅଛି ମୁଁ କହୁଛି ଯୋଉଠି ଛାଡିଯିବି ମତେ ହଁ ମନେ ପକେଇଦବ ଆଉ। ହଁ ହଁ ହୁଁ ହୁଁ ହଁ ତାପରେ କଣ ହେଇଛି ତାପରେ ସଞ୍ଜୟ କହୁଛନ୍ତି ଯେ ଯୁଦ୍ଧ କ୍ଷେତ୍ରରେ ଦି ପକ୍ଷ ବର୍ତ୍ତମାନ ସୁସଜ୍ଜିତ ସମର ଶଯ୍ୟା। ତା ଭିତରେ ଆମର ଦୁର୍ଯ୍ୟୋଧନ ଯେ କି କୌରବ ସେନାର ମାନେ କୌରବ ପକ୍ଷର ମୁଖ୍ୟ ହିସାବରେ ସେଠି ରଣକ୍ଷେତ୍ରରେ ଉପସ୍ଥିତ। ସିଏ ଯାଇକି ହୁଁ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରଣାମ କରିକି ଜଣଉଛି ତାଙ୍କର ଆମର ଯୋଉ ସ୍ଥିତି ବିଷୟରେ ସମର ଶଯ୍ୟାର ସ୍ଥିତି ବିଷୟରେ ଆମର କିଏ ସବୁ ଯୋଦ୍ଧା ଅଛନ୍ତି ତାଙ୍କର କିଏ ଯୋଦ୍ଧା ଅଛନ୍ତି। ଏସବୁ ବିଷୟରେ ସେ ଆଲୋଚନା କରୁଛନ୍ତି। ସେ କହୁଛନ୍ତି ଆମ ପକ୍ଷରେ ଏମିତି ଭୀଷ୍ମ ଅଛନ୍ତି। ଆଉ କର୍ଣ୍ଣ ଅଛନ୍ତି ଏମିତି ଅନ୍ୟ ସବୁ ଅଶ୍ୱଥାମା ଅଛନ୍ତି। ଏମିତି ସବୁ ବଡ ବଡ ଯୋଦ୍ଧା ମାନଙ୍କର ନାଁ ନଉଛନ୍ତି। ଏବଂ ଅପର ପକ୍ଷରେ ଭୀମ ଦ୍ରୁପଦ ରାଜା ଦ୍ରୁପଦ ପୁତ୍ର ଏମିତି ସବୁ ଧୃଷ୍ଟଦୁମ୍ନ ବିରାଟ ସାତ୍ୟକି ଏସବୁ ଏମାନେ ଅଛନ୍ତି ଏସବୁ ବର୍ଣ୍ଣନା କରୁଛନ୍ତି ଶିଖଣ୍ଡୀ ବି ଉଭୟ ପକ୍ଷର ସୈନ୍ୟ ଯୋଦ୍ଧା ମାନଙ୍କ ବିଷୟରେ ପରିଚୟ କରୁଛନ୍ତି। ପରିଚୟ କରିବା ଶିଖଣ୍ଡୀ ବି ପରେ ଥିଲେ ଷ୍ଟାର୍ଟିଂ ରୁ। ହଁ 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 ଶିଖଣ୍ଡୀ ବି ଗୋଟେ ଭଲ ରଥୀ ମହାରଥୀରେ ଯାଉଛନ୍ତି ଶିଖଣ୍ଡୀ ଥିଲେ। ତ ଏମାନଙ୍କ ବିଷୟରେ ବର୍ଣ୍ଣନା କଲା ପରେ ତାଙ୍କୁ ଖୁସି କରିବା ପାଇଁ ପିତାମହ ଭୀଷ୍ମ ପ୍ରଥମେ ଯେହେତୁ ସିଏ କୌରବ ସେନାର ସେନାପତି ସେନାଧ୍ୟକ୍ଷ ସେଇ ହିସାବରେ ସିଏ ଶଙ୍ଖ ବାଦନ କରୁଛନ୍ତି ଯୁଦ୍ଧ ଘୋଷଣାର ପ୍ରତୀକ ସଂକେତ ସ୍ୱରୂପ ସେ ଶଙ୍ଖ ବଜଉଛନ୍ତି ତାଙ୍କ ଶଙ୍ଖ ବଜେଇଲା ପରେ ପାଣ୍ଡବ ମାନଙ୍କ ପକ୍ଷରୁ ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ଆଉ ପଣ୍ଡମ ଦଦ୍ମ ମହାଶଙ୍ଖ ଭୀମ କର୍ମା ବୃକୋଦର ନିଜ ନିଜର ଶଙ୍ଖ ସବୁ ପାଣ୍ଡବ ମାନେ ଏବଂ କୃଷ୍ଣ ମଧ୍ୟ ପଞ୍ଚଜନ୍ୟ ବଜାଉଛନ୍ତି ତାଙ୍କର ଶଙ୍ଖ ଏବଂ ଅନ୍ୟମାନେ ପାଣ୍ଡବ ମାନେ ତାଙ୍କ ନିଜ ନିଜର ଶଙ୍ଖ ବଜାଉଛନ୍ତି। ଏବଂ ଯୁଦ୍ଧ ଆରମ୍ଭର ଗୋଟେ ମାନେ କଣ ପରିବେଶ ଗୋଟେ ସୃଷ୍ଟି ହଉଛି। ପାରମ୍ପରିକ ଘୋଷଣା ଆଉ। ଆଚ୍ଛା ଘୋଷଣା ନାମା ଗୋଟେ ଦିଆଯାଉଛି ଆଉ ତାପରେ କଣ ହୁଁ ହଉଛି ଅର୍ଜୁନ କହୁଛନ୍ତି ଯେ ମତେ ମୁଁ ଦେଖିବାକୁ ଚାହୁଁଛି ବର୍ତ୍ତମାନ କିଏ କିଏ ସବୁ ଯୁଦ୍ଧ କରିବାକୁ ସବୁ ଆସିଛନ୍ତି। କାହା ବିରୁଦ୍ଧରେ ଆମକୁ ଲଢେଇ କରିବାରେ ଅଛି ଆମେ ତ ମୁଁ ଚାହୁଁଛି ମତେ ନେଇକି ମାନେ ମଝିରେ ଉପସ୍ଥିତ କରା ଏମିତି ଗୋଟେ ଲୋକେସନ ରେ ଉପସ୍ଥିତ କରା ଯେମିତି ମୁଁ ସମସ୍ତଙ୍କୁ ଦେଖିପାରିବି। ତ କୃଷ୍ଣ ତାକୁ ଦୁଇ ପକ୍ଷର ମଝିରେ ନେଇ ରଖି ଦଉଛନ୍ତି ତାଙ୍କ ରଥକୁ ନେଇକି ସାରଥୀ ହିସାବରେ ହୁଁ ବୁଝିପାରିଲ ନେଇକି ରଖି ହୁଁ ଦଉଛନ୍ତି ରଖିଲା ପରେ ସେ ଉଭୟ ପକ୍ଷକୁ ଦେଖୁଛନ୍ତି ଉଭୟ ପକ୍ଷ ତ ନୁହଁ ବିଶେଷ କରି ସେ ତାଙ୍କର ଶତ୍ରୁ ପକ୍ଷକୁ ଲକ୍ଷ୍ୟ କରୁଛନ୍ତି କାହା ସହିତ ମତେ ଯୁଦ୍ଧ କରିବାର ଅଛି। ତାଙ୍କ ହୁଁ ଭିତରେ ସେ ଦେଖୁଛନ୍ତି ଭୀଷ୍ମ ପିତାମହ ଭୀଷ୍ମ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ନିଜର ସବୁ କୌରବ ଭାଇ ମାନେ ଏବଂ ଅନ୍ୟାନ୍ୟ ସବୁ ସମ୍ବନ୍ଧୀ ମାନେ ମାନେ ନିଜର ଯୋଉ ବନ୍ଧୁବାନ୍ଧବ ମାନେ ଏମାନଙ୍କୁ ସବୁ ଦେଖୁଛନ୍ତି। ସେ ଦେଖିଲା ପରେ ତାଙ୍କ ମନରେ ଭାବାନ୍ତର ହଉଛି। ସେ ବହୁତ ଦୁଃଖିତ ହେଇଯାଉଛନ୍ତି ଯେ ମତେ ମୋରି ପ୍ରିୟ ଲୋକମାନେ ଆଉ ଯୋଉମାନଙ୍କୁ ମୁଁ ପୂଜା କରିବା କଥା ବା ଯୋଉମାନେ ମୋର ସମ୍ବନ୍ଧୀ ଯୋଉମାନେ ମୋର ପରିବାରର ଲୋକ ସେମାନଙ୍କ ସହିତ ମତେ ଏଠି ଯୁଦ୍ଧ କରିବାକୁ ପଡିବ ଆଉ ଯୁଦ୍ଧ କଲେ ମୁଁ ସେମାନଙ୍କୁ ମାରିବାକୁ ପଡିବ କିମ୍ବା ସେମାନେ ମତେ ମାରିବେ ୟା ଦ୍ଵାରା ବହୁତ କ୍ଷୟକ୍ଷତି ହବ ଏ ଗୋଟା ବହୁତ ପ୍ରକାର ଗୋଟେ ସାମାଜିକ ଏବଂ ଦୁଃଖରେ ସିଏ ଭାଙ୍ଗି ପଡୁଛନ୍ତି ପୁରା ଯେ କଣ ମତେ ମୁଁ କାହିଁକି ଯୁଦ୍ଧ କରିବି ଏମାନଙ୍କ ସହିତ ଏମାନେ ତ ମୋର ସବୁ ନିଜ ଲୋକ ମାନେ ପ୍ରକୃତରେ ମୁଁ ଭାବୁଛି ଯୋଉ ସନ୍ଦେହ କରିଥିଲେ ଧୃତରାଷ୍ଟ୍ର ଯେ ଧର୍ମକ୍ଷେତ୍ର ତ କାଳେ ତାର ପ୍ରଭାବରେ କିଛି ଭାବାନ୍ତର ହବ ମୁଁ ଭାବୁଛି ପ୍ରକୃତରେ ସେଇଟା ହିଁ ଘଟିଲା ବୋଲି ଅର୍ଜୁନଙ୍କ କ୍ଷେତ୍ରରେ ମାନେ ଧୃତରାଷ୍ଟ୍ରଙ୍କର ଆଶା ଅମୂଳକ ନଥିଲା ତାଙ୍କର ପ୍ରକୃତରେ ସେଇ ପ୍ରଭାବ ଟା ପଡିଲା ବୋଧ ହୁଏ ଯୋଉଥିପାଇଁ କି ତାଙ୍କ ମନରେ ଭାବାନ୍ତର କାରଣ ସେ ତ ଆଗରୁ ବି ଜାଣିଥିଲେ ମତେ ଏମାନଙ୍କ ସହିତ ହିଁ ଯୁଦ୍ଧ କରିବାର ଅଛି ତ ନୂଆ କଥା ତ କିଛି ହୁଁ ନୁହଁ ନା
ତଥାପି ସେ ସେଇଠି ଭାଙ୍ଗି ପଡିଲେ ଯୁଦ୍ଧ କ୍ଷେତ୍ରରେ, ମାନେ ଏତେ ଭାଙ୍ଗି ପଡିଲେ ଯେ ସେ ଆଉ ଗାଣ୍ଡିବ ଧରିକି ସେ କହୁଛନ୍ତି ସିଦନ୍ତି ମମ ଗାତ୍ରାଣୀ ମୁଖଞ୍ଚ ପରିଶ୍ଵସିତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ତାଙ୍କ ଶରୀର ମାନେ ଥରି ଉଠୁଛି, ତାଙ୍କର ହାତ ଥରି, ସେ ଗାଣ୍ଡିବ ଧରିବା ଅବସ୍ଥାରେ ନାହାନ୍ତି, ଠିଆ ବି ହେଇ ପାରୁନାହାନ୍ତି, ସେ ବସି ପଡୁଛନ୍ତି ଶୋକ ସବିଘ୍ନ ମାନସ, ମାନେ ଶୋକ ଦୁଃଖରେ ମ୍ରିୟମାଣ, ପୁରା ଦୁଃଖରେ ଗଦଗଦ ହେଇକି ସିଏ ବୁଝଉଛନ୍ତି, ସିଏ କୃଷ୍ଣଙ୍କୁ କହୁଛନ୍ତି ତାଙ୍କର ମନସ୍ଥିତି ବିଷୟରେ। ବହୁତ ଭଲ, ମାନେ କମ୍ୟୁନିକେସନ ବହୁତ ବଢିଆ କରୁଛନ୍ତି। କମ୍ୟୁନିକେସନ ସ୍କିଲ ଶିଖିବାର ଅଛି। ଅର୍ଜୁନ ଯୋଉ ପ୍ରକାର କମ୍ୟୁନିକେଟ କରୁଛନ୍ତି ତାଙ୍କର ଦୁଃଖକୁ ଦୁଃଖକୁ ଯୋଉ ପ୍ରକାର କମ୍ୟୁନିକେଟ କରୁଛନ୍ତି, ସିଏ ବହୁତ ସୁନ୍ଦର ଭାବରେ କରୁଛନ୍ତି। ମାନେ କଣ କଣ ହବ କ୍ଷୟକ୍ଷତି, ସେ ବିଷୟରେ ସିଏ ଗୋଟେ ଅନୁମାନ କରିକି ସେ ବୁଝେଇବାକୁ ଚେଷ୍ଟା କରୁଛନ୍ତି କୃଷ୍ଣଙ୍କୁ, ଯେ ଶ୍ରୀକୃଷ୍ଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି କଣ ହବ ନା, ଯୁଦ୍ଧ ହେଲେ ମୁଁ ମୋର ପ୍ରିୟଜନ ମାନଙ୍କୁ ହତ୍ୟା କରିବି, ତା ଦ୍ଵାରା ମୁଁ କଣ ସୁଖ ପାଇବି, ଏଇ ରାଜ୍ୟ ଭୋଗ କରିବି, କଣ ଏଇ ଭୋଗରୁ ମତେ ମିଳିବ, କାହାକୁ ନେଇକି ଭୋଗ କରିବି, ମୁଁ ତ ବନ୍ଧୁବାନ୍ଧବ ମାନେ ସବୁ ମରିଯାଇଥିବେ, ଆଉ ମୁଁ କାହାକୁ ନେଇକି ସୁଖ ଭୋଗ କରିବି, ଆଉ ଯୁଦ୍ଧରୁ ମତେ ମିଳିବ କଣ? ବରଂ ଏଇ ଯୁଦ୍ଧରେ ଯଦି ମତେ ସେମାନେ, ମୁଁ ଅସ୍ତ୍ର ଉଠେଇବିନି, ବରଂ ସେମାନେ ମତେ ମାରି ଦିଅନ୍ତୁ, ତା ବରଂ ଶ୍ରେୟସ୍କର, ନହେଲେ ମୁଁ ପଛେ ଯୁଦ୍ଧରୁ ଛାଡିକି ପଳେଇବି, ମାନେ କିଛି ମୋର ରାଜ୍ୟ ବା ଫାଜ୍ୟ କିଛି ମତେ ଦରକାର ମାରି ନାହିଁ। ଦିଅନ୍ତୁ ପଛକେ ସେଇଟା ମୋ ପାଇଁ ଠିକ। ହଁ, ମତେ ମାରି ଦିଅନ୍ତୁ ପଛେ, ମୁଁ କିନ୍ତୁ ଯୁଦ୍ଧ କରିବିନି, କାହିଁକି ନା ଏଥିରୁ କିଛି ଲାଭ ନାହିଁ ମତେ। ଏଥିରେ ବହୁତ ଗୁଡେ ମାନେ ହତ୍ୟା ହବ, ଲୋକମାନଙ୍କର ବହୁତ ସୈନ୍ୟ ସାମନ୍ତ ବହୁତ ମରିବେ, ନିଜ ଲୋକମାନେ ମରିବେ, ପୁଣି ନିଜର ପ୍ରିୟଜନ, ନିଜର ସମ୍ମାନାସ୍ପଦ ଲୋକମାନେ ବି ମରିବେ, ଏବଂ ୟା ଦ୍ଵାରା ଆଉ ଗୋଟେ ସିଏ ବଡ ସାମାଜିକ ଅସନ୍ତୁଳନ ଦିଗକୁ ସିଏ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଯୋଉଟା ବହୁତ ଗୁରୁତ୍ୱପୂର୍ଣ୍ଣ ମତେ ଲାଗିଲା। ଯୋଉଟା କି ସେ କହୁଛନ୍ତି ଯେ ଯୁଦ୍ଧ ଫଳରେ ବର୍ଣ୍ଣ ସଂକର ସୃଷ୍ଟି ହେବେ, ସମାଜରେ ଅସ୍ଥିରତା ଦେଖାଯିବ, ନା ନୈତିକ ଅଧପତନ ଘଟିବ, ଆଉ ଯାହା ଫଳରେ କି ପୂର୍ବ ପୁରୁଷ ମାନେ ମଧ୍ୟ ପିଣ୍ଡ ପାଇବେନି, ଏବଂ ଇହଲୋକ ପରଲୋକ ଦିଟା ଯାକ କ୍ଷେତ୍ରରେ ଦୁଃଖ ଅସୁବିଧା ସବୁ ସୃଷ୍ଟି ହବ, ଅସନ୍ତୁଳନ ସୃଷ୍ଟି ହବ, ନିନ୍ଦା ଅପମାନ ବି ହବ। ନିନ୍ଦା ଅପମାନ ହବ। ତାପରେ ପରଲୋକରେ ବି ପୂର୍ବ ପୁରୁଷ ମାନେ ବି ତାଙ୍କ ଶାନ୍ତିରେ ପିତୃ, ରହିପାରିବେନି, ତାଙ୍କ ପୁର, ତାଙ୍କର ବି ଅପମାନ ହବ। କାହିଁକି ନା ବର୍ଣ୍ଣ ଶଙ୍କର ଜନ୍ମ ହେଲେ ସେମାନେ ଶ୍ରାଦ୍ଧ ପିଣ୍ଡ ଇଏ କରିବେନି, ଦେଇପାରିବେନି, ଏଇ ସବୁ ଯୋଉ ବିଧି ବ୍ୟବସ୍ଥା ଅଛି ସେ ଅନୁସାରେ ଅସୁବିଧା ହବ। ଏ ବିଷୟରେ ସେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ଏଇଆ ସବୁ କ୍ଷତି ହବ ବୋଲି, ଏବଂ ସେ ମନ ଦୁଃଖରେ ସେଠି ବସି ପଡୁଛନ୍ତି। ଏଇଟା ହଉଛି ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ମୋଟାମୋଟି କଥା। ହୁଁ। ତେବେ ଏଥିରେ କଣ, ମାନେ ତମ ମନକୁ କଣ ସବୁ ଭାବନା ଆସୁଛି, ସେ ବିଷୟରେ ଆମେ ଆଲୋଚନା କରିବା, ସେ ବିଷୟରେ କିଛି କୁହ। ତମେ କିଛି ଫା କୁହ, ବୀରେନ ଭାଇ ବି କୁହନ୍ତୁ। ମୁଁ କହୁଛି, ଫାଷ୍ଟ ତ ଯୋଉ ଯଦି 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 ନୁହଁ, ଧର୍ମ କ୍ଷେତ୍ରରେ ଯଦି କୁହାହଉଛି, ସେଟା ଠିକ, କିଛି ଅସୁବିଧା ନାହିଁ, କାହିଁକିନା ସେଠି ଧର୍ମର ନିର୍ଣ୍ଣାୟକ ନିର୍ଣ୍ଣୟ ପାଇଁ ହିଁ ସେମାନେ ସେଠି ଏକତ୍ରିତ ହେଇଛନ୍ତି, କାହିଁକିନା ଏଇଠି ଯୁଦ୍ଧ ଲଢିଆ ମାନେ ହିଁ ଧର୍ମ ହଉଛି ବୋଲି ଜାଣିବା, ନାଇଁ କି? ସେ ଜାଗାଟାକୁ ସେଇଥିପାଇଁ ନା ସେମାନେ ନା ବାଛିଥିଲେ ସେ ନା, ଯୁଦ୍ଧ କ୍ଷେତ୍ର, ଲଢିବା ପାଇଁ କି ପବିତ୍ର ଜାଗାଟା, ସେଇଠି ହିଁ ଯୁଦ୍ଧ କରିବାଟା ସେଇଟା ଠିକ ହବ। ପବିତ୍ର ଜାଗା ଆଗରୁ ଥିଲା, ଏମାନେ ଗଲା ହଁ ପରେ ମାନେ ହେଇନି, ସେମାନେ ବହୁତ ପବିତ୍ର ଜାଗା ସେ ଥିଲା। କଥା ହଁ, କହୁଛି, ସେମାନେ ଆଗରୁ ପବିତ୍ର ଥିଲା ବୋଲି ସେ ଜାଗାଟାକୁ ଚୟନ କଲେ, ଏଠିକି ଯାଇକି ଆମେ ଆମର ଯୋଉ ବାଦ ବିବାଦଟା ଅଛି, ସେଇଠି ସେଇଠି ଆମର ତାର ଫଇସଲାଟା ହଉ। ହଁ। ଆଚ୍ଛା, ଏଇ ଏବେ ଯୋଉ ତମେ କହିଲ କି ତା ଦେହରେ ଧୃତରାଷ୍ଟ୍ର ଏଇଆ ଡାଉଟ କରୁଥିଲେ କି ଧର୍ମ କ୍ଷେତ୍ରକୁ ଗଲେ ସେଇଠି ମେ ବି ତାଙ୍କ ମାନେ ଶତ୍ରୁ ପକ୍ଷର ମନରେ ଦୁର୍ବଳତା ଆସିବ, ବା ସେମାନେ ଟିକେ ଯୁଦ୍ଧ ନ କରିକି ସନ୍ଧି କରିବାକୁ ଚେଷ୍ଟା କରିବେ। ଏଇ ଜିନିଷ ଟା ବୁଝିବା ପାଇଁ ତମେ ଅର୍ଜୁନର ଏଇ ଯୋଉ କଥା ଗୁଡାକୁ ବୁଝେଇଲ କି ସେ ଆମେ ଏକ୍ସପେକ୍ଟ କରିବା କି ମେ ବି ଏଇଆ ହିଁ ହେଇଛି ତାଙ୍କ ପକ୍ଷରେ, ହେଲା କି? ମୁଁ କହୁଛି ବାକି କାହାର କାହିଁକି ଆଫେକ୍ଟେଡ ହେଲେନି, ଖାଲି ଅର୍ଜୁନ କାହିଁକି ଏତେ ଆଫେକ୍ଟେଡ ହେଲେ? ବହୁତ ବଢିଆ ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ଏଇଟା ତାଙ୍କ ଦୁର୍ବଳତାକୁ ପ୍ରଦର୍ଶନ କରୁଛି, ନା ଏଇଟା ତାଙ୍କର ଧାର୍ମିକତାକୁ ପ୍ରଦର୍ଶନ କରୁଛି? ତାହେଲେ ଯଦି ସିଏ ଧାର୍ମିକ ଥିଲେ, ବାକି ସମସ୍ତେ ଅଧାର୍ମିକ ଥିଲେ, ମାନେ ଅଧର୍ମ ବାଲା ଥିଲେ, ତାଙ୍କ ମନରେ ତ ଧର୍ମ ନଷ୍ଟ ହେଇଯାଇଥିଲା ବାକି ସମସ୍ତଙ୍କ, ନଚେତ୍ ବାକି ସମସ୍ତେ ପରାକ୍ରମୀ କ୍ଷତ୍ରୀୟ ଧର୍ମକୁ ପାଳନ କରୁଥିଲେ, ଆଉ ଇଏ ଏକୁଟିଆ ଭୀରୁ ହେଇଯାଇଥିଲେ। ବଢିଆ ବଢିଆ, ବହୁତ ବଢିଆ। ନାଇସ୍ କ୍ୱେଶ୍ଚିନ୍, ନାଇସ୍ କ୍ୱେଶ୍ଚିନ୍। କୁହନ୍ତୁ। ଥ୍ୟାଙ୍କ୍ସ ବଡି।
ଉତ୍ତର ରଖିବ ନା ନାଇସ୍ କ୍ୱେଶ୍ଚିନ୍ କଣ? ଉତ୍ତର ଥିବ ଭବାନୀ। ଏ କଥା ବୀରେନ୍ ଭାଇ, ବୀରେନ୍। ଆଶ୍ଚର୍ଯ୍ୟଜନକ ଏ କଥା ମୋ ମାଇଣ୍ଡ କେବେ ଆସିନଥିଲା ଯେ ଆଶ୍ଚର୍ଯ୍ୟଜନକ ତଥ୍ୟ ଯେ ପଞ୍ଚୁ ପାଣ୍ଡବ ତ ସମସ୍ତ ଧର୍ମକୁ ପାଳନ କରୁଥିଲେ, ତାଙ୍କ ମାତା ତ ତାଙ୍କୁ ଧର୍ମ ଶିଖେଇଥିଲେ, ତାଙ୍କ ମାତା ତ ତାଙ୍କୁ ପିତା ମାତା ସଂସ୍କାର ତାଙ୍କୁ ଦେଇଥିଲେ, ବଣରେ ପଢିଥିଲେ, ଦ୍ରୋଣଙ୍କର ପ୍ରିୟ ଶିଷ୍ୟ ଥିଲେ, ତଥାପି ଅର୍ଜୁନ ମନରେ ଏକୁଟିଆ କାହିଁ ଆସିଲା ଯେ ଅର୍ଜୁନ ସେଠି ସମସ୍ତଙ୍କଠୁ ଡିଫରେଣ୍ଟ କାହିଁ ହେଇଯାଉଛି? ସେ ଜାଗାରେ ତ ଯୁଧିଷ୍ଠିର ରାଜା ଅଛନ୍ତି, ନେତୃତ୍ୱ କରୁଛନ୍ତି ସେନା, ତେଣୁକରି ଯୁଧିଷ୍ଠିର ଏ ପ୍ରଶ୍ନ କାହିଁ ତାଙ୍କ ମୁଣ୍ଡକୁ କାହିଁ ଆସିଲାନି? ଏ ପ୍ରଶ୍ନ ଅର୍ଜୁନଙ୍କ ମୁଣ୍ଡକୁ କାହିଁ ଆସୁଛି? ପୁଣି ଗୋଟେ ମହାନ ଧନୁର୍ଧାରୀ, ମହାନ ଯୋଦ୍ଧା, ପାଣ୍ଡବ ମାନଙ୍କ ଭିତରେ ଯୋଦ୍ଧା ମହାନ, କିନ୍ତୁ ଗୋଟେ ମହାନ ଯୋଦ୍ଧା ପ୍ରକୃତରେ ଏଭଳି ଆଶଙ୍କା ତାଙ୍କ ମନକୁ କାହିଁକି ଆସୁଥିଲା ଆଉ ଅନ୍ୟମାନଙ୍କ ମନରେ କାହିଁକି ଆସିଲା? ପୁଣି ଆଉ ଗୋଟେ ଜିନିଷ ଆଡ୍ କରାଯିବ କି ଶ୍ରୀକୃଷ୍ଣଙ୍କୁ ନିଜ ସାଙ୍ଗରେ ପାଇକି, ମାନେ ସବୁଠୁ ମାନେ ନିକଟତର ପାଇକି ବି ଯିଏକି ଅନଏକ୍ସପେକ୍ଟେଡ ଥିଲେ, ଯୁଦ୍ଧ ଭୂମିକୁ ଆସିବାର ଚାନ୍ସେସ୍ ନଥିଲା, ବଟ୍ ଷ୍ଟିଲ୍ ସେ ତାଙ୍କ ରଥର ସାରଥି ହେଇକି ବସିଛନ୍ତି, ତା ସତ୍ତ୍ୱେ ବି ତାଙ୍କ ମନରେ ଏମିତି କଣ ହେଇଗଲା ଯେ ସେ ଏତେ ଭାଙ୍ଗି ପଡିଲେ? এটা তোমার কোয়েশ্ଚିন, ଆନ୍ସରରେ ମୁଁ ଖାଲି ଏଇଆ କହୁଛି କି ଯଦି ଆଇଦର ସେ ମହାଧର୍ମୀ ଥିଲେ, ମାନେ ବୁଦ୍ଧଙ୍କ ଲେବୁଲର ଥିଲେ, ନହେଲେ ନାହିଁ ସେ ପରମ ଭୀରୁ ଥିଲେ, ଡରକୁରା। ମୁଁ ଏଇଠୁ ଯାହା ଜାଣୁଛି, ଯୋଉ କୃଷ୍ଣଙ୍କ କଥା କହିଲେ ଯେ କୃଷ୍ଣଙ୍କ ପରି ସାରଥି ପାଇଁକି ବି, ମାନେ କୃଷ୍ଣଙ୍କୁ ତ ସେ ସେତେବେଳେ ସେ ପର୍ଯ୍ୟନ୍ତ ତାଙ୍କର ବୋଧେ ଜଣା ନଥିଲା ଯେ ସିଏ ଭଗବାନ ବୋଲି, ମାନେ ତାଙ୍କର ତାଙ୍କର କାପାସିଟି ଏତେ ବୋଲି ସେ ତ ଜାଣିନଥିଲେ। କିନ୍ତୁ ଆଉ ଦ୍ୱିତୀୟ କଥା ହେଲା, ଭୀରୁ ବି ମଧ୍ୟ ନଥିଲେ ସିଏ, ତା ପୂର୍ବରୁ ସିଏ ଅନେକ ଯୁଦ୍ଧର ପ୍ରମାଣ ଦେଇ ସାରିଛନ୍ତି, ନିଜର ବୀରତ୍ୱର ପ୍ରମାଣ ଦେଇ ସାରିଛନ୍ତି ସିଏ। ଆଉ ତାଙ୍କ ଉପରେ ତା ପୂର୍ବରୁ ଅଗ୍ନିଦେବ ସନ୍ତୁଷ୍ଟ ହେଇକି ତାଙ୍କୁ ଗାଣ୍ଡିବ ନାଇଁ ଧନୁ ପ୍ରଦାନ କିନ୍ତୁ କରିଛନ୍ତି। କିନ୍ତୁ କେବେ ସେ ଭୀଷ୍ମଙ୍କ ଏଗେନଷ୍ଟରେ ଲଢି ନାହାନ୍ତି ନା, କେବେ ସେ ଗୁରୁଙ୍କ ବିରୁଦ୍ଧରେ ଲଢି ନାହାନ୍ତି, କେବେ ତାଙ୍କର ମାନେ ଭାଇ ମାନଙ୍କ ଏଗେନଷ୍ଟରେ ଲଢି ନାହାନ୍ତି। ମେ ବି ନା ନା ସେଇଥିରେ ଲଢିଛନ୍ତି ନା, ଆ ପୂର୍ବରୁ ଭୀଷ୍ମଙ୍କ ଲଢିଛନ୍ତି। ଏଗେନଷ୍ଟରେ ବି, ଭୀଷ୍ମଙ୍କ ବିରୁଦ୍ଧରେ ବି ହଁ ହଁ, ଲଢିଛନ୍ତି ଯୁଦ୍ଧ। କିଛି ଦିନ ପୂର୍ବରୁ ବିରାଟ ଯୁଦ୍ଧରେ ସେ ସମୁଦ୍ର ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅଶ୍ୱତ୍ଥାମା, ଦୁର୍ଯ୍ୟୋଧନ, ଦୁଃଶାସନ ସମସ୍ତ ୟାର ମହାରଥୀ ସେଥିରେ ସିଏ ଲଢି ୟାର ସାରିଛନ୍ତି। ଡେସ୍କ୍ରିପସନ ଟା କୋଉଠି ଅଛି କି, ଯୋଉ ବିରାଟ ଯୁଦ୍ଧର ଡେସ୍କ୍ରିପସନ? ହଁ ବିରାଟ ଯୁଦ୍ଧ ଅଛି ନା, ମହାଭାରତରେ ଅଛି, ବିରାଟ ମହାଭାରତରେ ଯୁଦ୍ଧ ଏହାର ବର୍ଣ୍ଣନା ଅଛି। ମହାଭାରତରେ ଅଛି, ଆଚ୍ଛା, ଭଗବତ ଗୀତାର ତାହେଲେ ନାହିଁ, ମହାଭାରତ। ବିରାଟ ଯୁଦ୍ଧ କେତେ ସମୟ ହେଇଥିଲା? ବିରାଟ ଯୁଦ୍ଧ କେତେ ସମୟ ତ ଆକୁରେଟ ମତେ ଜଣା ନାହିଁ, ଭାଇନା ଜାଣିଛ? କେତେ ସମୟ ମାନେ ବୋଧେ ମୁଁ ଭାବୁଛି, ଏକ୍ଜାକ୍ଟ ତ ମୁଁ ବି ଜାଣିନି, କିନ୍ତୁ ମୁଁ ଭାବୁଛି ଗୋଟେ ଦିନ କି ଗୋଟେ ଓଳିର କଥା ହେଇଥିବ, ମାନେ ଯାହା ଅଳ୍ପ ବର୍ଣ୍ଣନାରୁ ସମୟ, ଜଣା ପଡୁଛି। କେତେ ଘଣ୍ଟାର କଥା ହେଇଯାଇଥିବ। ହଁ, ଗୋଟେ ଦିନ ବି ନୁହଁ, କେତେ ଘଣ୍ଟାର କଥା, କାହିଁକି ନା ସେମାନେ ଯୁଦ୍ଧକୁ ଗଲେ ଏବଂ ବହୁତ କମ ସମୟ ଭିତରେ ଅର୍ଜୁନ ସମସ୍ତଙ୍କୁ ମୂର୍ଚ୍ଛା କରିଦେଇକି ତାପରେ ବ୍ୟାକ୍ କରିକି ପଳେଇ ଆସିଲେ। ଏଇଟା ଗୋଟେ ମାନେ ସର୍ଜିକାଲ ଷ୍ଟ୍ରାଇକ୍ ଥିଲା। ନାଇଁ, ମୋ କ୍ୱେଶ୍ଚିନ୍ ଏଇଆ କି କୌରବ ମାନେ ଯେତେବେଳେ ଅର୍ଜୁନ ଯୁଦ୍ଧ ଲଢୁଥିଲେ କୌରବଙ୍କ ସେ ସେନା ସହିତ, କୌରବ ମାନେ ଜାଣିପାରିଲେ କି ଅର୍ଜୁନ କି କିଏ ବୋଲି? କଣ ଦ୍ରୋଣ ଏମାନେ ତ ଜାଣିଥିଲେ, କିନ୍ତୁ ଏମାନେ ତ ଡିସକ୍ଲୋଜ କରୁନଥିଲେ ଯେହେତୁ ସେ ଅଜ୍ଞାତବାସରେ ଥିଲେ, ଏବଂ କର୍ଣ୍ଣ ଆଉ ଦୁର୍ଯ୍ୟୋଧନ ବି ଜାଣିପାରିଲେ, କିନ୍ତୁ ସେମାନେ ବୋଧେ ମାନେ ମୋର ଆଉ ଗୋଟେ ପଏଣ୍ଟ, ଟୁ ଦି ପଏଣ୍ଟ କ୍ୱେଶ୍ଚିନ୍ ଗୋଟେ, ଯେତେବେଳେ ସେମାନେ ହଣ୍ଟ ରେ ବାହାରିଛନ୍ତି କି ତାଙ୍କୁ ଅର୍ଜୁନ ଆଉ ପାଣ୍ଡବ ମାନଙ୍କୁ ଖୋଜିକି ବାହାର କରିବାର ଅଛି ଲାଷ୍ଟ ବର୍ଷ ଲାଷ୍ଟ ଦିନ, ସେତେବେଳେ ସେ କଣ ପାଇଁ ଗୋଟେ ଅନନୋନ ଲୋକ ସହିତ ଏତେ ବଡ ଯୁଦ୍ଧ ଲଢିଲେ, ଯଦି ଜାଣିନଥିଲେ କି ସେ ଅର୍ଜୁନ ବୋଲି? ତାଙ୍କ ପାଖରେ ଇନଫରମେସନ ଥିଲା, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ, ବୁଝିଲ, ତାଙ୍କ ପାଖରେ ଇନଫରମେସନ ଥିଲା ଯେ ସେମାନେ ନା ହୁଏତ ବିରାଟ ରାଜ୍ୟରେ ଲୁଚିକି ତାମାନେ ଅଛନ୍ତି କି କଣ। ତାମାନେ ସେମାନେ ଅର୍ଜୁନକୁ ଫାଇଣ୍ଡ ଆଉଟ୍ କରିଦେଇଥିଲେ ତ ଦିନ ଭିତରେ? ନା, ଫାଇଣ୍ଡ ଆଉଟ୍ କରିନଥିଲେ, ମାନେ ଫାଇଣ୍ଡ ଆଉଟ୍ କରିଦେଇଥିଲେ, କିନ୍ତୁ ପ୍ରତ୍ୟକ୍ଷ କଣ୍ଡିସନ ଥିଲା ଯେ ପ୍ରତ୍ୟକ୍ଷ ଦେଖିବାର ଅଛି, ସାମ୍ନାସାମ୍ନି ଦେଖିବାର ଅଛି, ଦେଖିକି ଫାଇଣ୍ଡ ଆଉଟ୍ କରିବାର ଅଛି, ଶୁଣିକି କାହାଠୁ କି ଅନୁମାନ ଲଗେଇକି ବା କାହା ପ୍ରମାଣ ଅନୁସାରେ, ଯେମିତି ମୁଁ ହଉ, ଭବାନୀ ଭାଇଙ୍କ ଘରକୁ ଯାଇଛି। ତାହେଲେ ଯେତେବେଳେ ଯୁଦ୍ଧଟା ଲଢୁଥିଲେ ସେତେବେଳେ ତ ଜାଣିପାରିଲେ କି ଅର୍ଜୁନ ବୋଲି? ସେତେବେଳେ ଯୋଉ ସମୟରେ ଜାଣିଲେ, ସେ ସମୟରେ ସମୟ ପୂର୍ଣ୍ଣ ହେଇଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ହେଇଯାଇଥିଲା, ତାମାନେ ରାତିରେ ଯୁଦ୍ଧ ହଉଥିଲା? ନା, ଯୋଉ ସମୟରୁ ଅଜ୍ଞାତବାସ ଆରମ୍ଭ ହେଇଥିଲା ସେ ସମୟ ପର୍ଯ୍ୟନ୍ତ ହେଇଯାଇଥିଲା ପୂର୍ଣ୍ଣ ବୋଲି, ଏକଥାକୁ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ ପରି ମହାନ ଆଚାର୍ଯ୍ୟ ମାନେ ମାନିନେଲେ, କିନ୍ତୁ ଦୁର୍ଯ୍ୟୋଧନ ମାନିଲେନି ଆଉ। ଅନିଲ ଭାଇ, ସେଇଟା ଆଚ୍ଛା। ଗୋଟେ ଭିନ୍ନ ପ୍ରସଙ୍ଗ, ଆମର ଏଇ ପ୍ରସଙ୍ଗ ସହିତ ତାର ସମ୍ପର୍କ ଏଇଆ ଯେ ତମେ କହିବା ଅନୁସାରେ ଯେହେତୁ ସେ ଆଗରୁ ଫେସ କରିନଥିଲେ, ତେଣୁ ହଁ ହଁ ଏଇଲେ ହଁ ଫାଷ୍ଟ ହଁ ଟାଇମ ପାଇଁ ଫେସ କଲେ, କିନ୍ତୁ ହୁଁ ସେୟା ହୁଁ ନୁହଁ, ହୁଁ ଆଗରୁ ହୁଁ ସେ ଫେସ କରିଥିଲେ ଯୁଦ୍ଧରେ।
କିନ୍ତୁ ସେଠି କିଛି ମାରିବାର ଉଦ୍ଦେଶ୍ୟ ମୁଁ ନଥିଲା, କେବଳ ମୁଁ ତାଙ୍କୁ ସେଇଥି ମୁଁ ଜିତିବାର ସେଇଥିପାଇଁ ମୁଁ ସେଇଥିପାଇଁ ଡାଉଟ୍ କରୁଛି କି ମାନେ ମତେ ଲାଗୁଛି ବିରାଟ ପ୍ରସଙ୍ଗ ଟା ଟିକେ କନଫ୍ୟୁଜିଂ। ସତରେ ଏମିତି କିଛି ଯୁଦ୍ଧ ଫୁଦ୍ଧ ହେଇଥିଲା ନା କଣ ହେଇଥିଲା ଜଣା ନାହିଁ। କନଫ୍ୟୁଜିଂ କିଛି ନାହିଁ, ଏଟାର ପୁରା ବର୍ଣ୍ଣନା ଅଛି ମହାଭାରତରେ, ତେଣୁ ଏଥିରେ କିଛି ଡାଉଟ୍ ନାହିଁ। ଯୁଦ୍ଧ ହେଇଥିଲା ନିଶ୍ଚିତ, କିନ୍ତୁ ସେ ଯୁଦ୍ଧଟା ଗୋଟେ ଏଇ ପ୍ରକାର ଡିସିସିଭ ଯୁଦ୍ଧ ନଥିଲା ଯେ କର ବା ମର ସ୍ଥିତି ନଥିଲା, ବୁଝିପାରିଲ। ସେଇଟା ଆଚ୍ଛା, ବିରାଟ କିନ୍ତୁ ରାଜ୍ୟ ଉପରେ ଆକ୍ରମଣ ଥିଲା। ଆଉ ଅପୋଜିସନ ରେ ଏତେ ବଡ ବଡ ପାୱାରଫୁଲ ଲୋକଙ୍କୁ ଅର୍ଜୁନ ବହୁତ କମ ସମୟ ଭିତରେ ସମସ୍ତଙ୍କୁ ପରାସ୍ତ ବି କରିଦେଇଥିଲା। ହଁ, ସେମାନେ ସମ୍ମୋହିତ ସମସ୍ତଙ୍କୁ ସେ ମୁହ କରିଦେଇଥିଲା। ହଁ, ତାଙ୍କୁ ସବୁ ମୋହ କରି ବେହୋସ କରିଦେଇ ପଳେଇଗଲେ। ଆଚ୍ଛା, ତାମାନେ ଯୁଦ୍ଧ କିଛି ବଡ କିଛି ଯୁଦ୍ଧ ହେଇନି, ହଁ। ଖାଲି ମୁହଁ କରିକି ଯାଇଥିଲେ। ତାପରେ ସେମାନେ ନା ସେତେ ବଡ ହେଇନି, ସେମାନେ ଲୋକେଟ କଲେ କେମିତି ନା ହୁଁ। ଯେତେବେଳେ ଦୁର୍ଯ୍ୟୋଧନ ହତୋତ୍ସାହିତ ହଉଛି, ଖୋଜି ଖୋଜି ପାଉନି, ହଁ ବର୍ଷେ ହଁ ପୁରିବା ହଁ ଉପରେ ପୁରା ହେଇଗଲେଣି। ତାହେଲେ ଏଇ ସେଇଠି ପ୍ରସଙ୍ଗଟାକୁ ଆମେ ଏଇଆ ଭାବିବାନି ଯେ ଅର୍ଜୁନ ପରାସ୍ତ କରିକି ଯାଇଥିଲା, ଅର୍ଜୁନ ତାଙ୍କୁ ଗୋଟେ ଠକି ଦେଇକି ପଳେଇଥିଲା। ନା ନା, ଏଇଟା ନିଶ୍ଚିତ। ଯୁଦ୍ଧର ଗୋଟେ କାରଣ। ହଁ, ସେଇଟା ଏଇଟା ସେଇଟା ସ୍ଥାନ କାଳ ପାତ୍ର ଭେଦରେ ସବୁ ହୁଁ। ଯୁଦ୍ଧରେ କେବଳ ମାନେ ମରା ଯାଏନି। ଏଇଟା ତ ତମେ ଜାଣିଥିବ ମାନେ ଅନେକ। ମାରିଆ ବି ନୁହଁ, ମାରିଆ ବି କହୁନି, ଗୋଟେ ଥାଏ ନିର୍ଣ୍ଣାୟକ ପରିସ୍ଥିତି ଯୋଉଥିରେ ଶତ୍ରୁ ପରାଜୟ ସ୍ୱୀକାର ବି କରେ, ଜୀବନ ଦାନ ବି ପାଏ। ଏମିତି ନାହିଁ ଯେ ସେ ମରିବ ହିଁ, ସେଇଟା ନିର୍ଣ୍ଣାୟକ ସ୍ଥିତି ଆସିବ କି ସତରେ ସେ ମାରିଛି ବୋଲି। ମହାଭାରତ ଯୁଦ୍ଧଟା ସେଇଭଳି ଥିଲା। ଏଠି ହୁଁ କେହି ହାର ସ୍ୱୀକାର କରିଯିବା ସ୍ଥିତିରେ ନଥିଲେ। ହୁଁ, ମୁଁ ସେଇ କଥା କହୁଛି କି ସେଠି କୌଣସି ଏମିତି ଡିସିସିଭ କନକ୍ଲୁଜନ ହେଇନଥିଲା ଯେ ସେ ପରାଜିତ କରିକି ଆସିଥିଲା ସମସ୍ତଙ୍କୁ। ହଁ, ଯୋଉ କହୁଛ ସମ୍ମୋହନ କଳା ଦ୍ଵାରା ସେ ତାଙ୍କୁ ସମ୍ମୋହିତ କରିକି ଖସିକି ପଳେଇ ଆସିଥିଲା, ଆଉଥରେ ଡିସଗାଇଜ ହବା ପାଇଁ, ମାନେ ଆଉଥରେ ଯୋଉ କଣ ଅଜ୍ଞାତବାସ ନା ନା, ହବା ପାଇଁ। ସମ୍ମୋହିତ ଗୋଟେ ମନ୍ତ୍ର ବିଦ୍ୟା ନୁହଁ, ମାନେ ଗୋଟେ ଅସ୍ତ୍ର ବିଦ୍ୟା। ସମ୍ମୋହନ ଅସ୍ତ୍ର ହଁ ବା, ଗୋଟେ ସେଇ ଅଛି। ଗୋଟେ ଶସ୍ତ୍ର ଚାଳନ କରିକି ତାଙ୍କୁ ସମ୍ମୋହିତ ହୁଁ। କରିକି ସେଠୁ ଖସି ପଳେଇ ଆସିଲା, ହଁ କି କାରଣ ନାଇଁ? ଗୋଟେ ଉତ୍ତମ ଯୋଦ୍ଧାର ଲକ୍ଷଣ ହଉଛି ଏଇଟା, ସାମ୍ନାରେ ଯେତେବେଳେ ଗୋଟେ ବିରାଟ ସେନା ଠିଆ ହେଇଛି, ସେ ହୁଁ ଟାଇମ ରେ ତାଙ୍କୁ ସମସ୍ତଙ୍କୁ ହତ୍ୟା କରିବା ତ ସହଜ କଥା ନୁହଁ, ବା ସମସ୍ତଙ୍କୁ ଅତି ସହଜରେ ପରାସ୍ତ କରିବା ସହଜ କଥା ନୁହଁ। ତେଣୁକରି ସେଠି ହୁଁ। ଏଇଭଳି ବିଦ୍ୟା ମାନଙ୍କର ପ୍ରୟୋଗ କରାଯାଏ, ଯଦି ତମର କାହାକୁ ହତ୍ୟା କରିବାର ଉଦ୍ଦେଶ୍ୟ ନାହିଁ। ହଁ, ନାଇଁ ମୁଁ ସେଇଆ କହୁନି, ମୁଁ ସେଇଆ ହିଁ ତ କହୁଛି କି ସେମାନଙ୍କୁ ସେ ପରାଜିତ କରିନି, ଖାଲି ଯୁଦ୍ଧରେ ସମ୍ମୋହିତ କରିକି ସେ ଜାଗାରୁ ଖସିକି ପଳେଇ ଆସିଛି। ଆଉ ତାପରେ ଆଉ ଗୋଟେ କଥା ହଉଛି, ବଢିଆ କଥାଟା କହିଲ ଯେ ସେ ଜାଗାରେ ଅଛି ବୋଲି ସେ ଲୋକେଟ କରିଦେଲେ କେମିତି ନା, ହୁଁ ଦୁର୍ଯ୍ୟୋଧନ ଯେତେବେଳେ ହତୋତ୍ସାହିତ ହେଇକି ଭୀଷ୍ମକୁ ପଚାରୁଛି, କହିଲେ ପିତାମହ ମୁଁ ଏତେ ଖୋଜିଲାଣି ତାଙ୍କୁ ପାଉନି, ହୁଁ କେମିତି ପାଇବି? ଆପଣ ତ ତାଙ୍କ ପକ୍ଷରେ ସଦାବେଳେ ରହି କଥାବାର୍ତ୍ତା କଲେ, ଟିକେ କିଛି ତ କୁହନ୍ତୁ କେମିତି ଜାଣିପାରିବି? ହୁଁ ନା, ଯୋଉଠି ଅଶ୍ୱମାନଙ୍କର ବୃଦ୍ଧି ହେଇଥିବ, ଯୋଉ ରାଜ୍ୟର ଅର୍ଥନୈତିକ ସ୍ତରରେ ମାନେ ଅର୍ଥନୈତିକ ବୃଦ୍ଧି ହେଇଥିବ, ହୁଁ ଯୋଉ ରାଜ୍ୟର ପଡୋଶୀ ରାଷ୍ଟ୍ର ହାତରେ ମାନେ ଭଲ ବନ୍ଧୁତ୍ୱ ହେଇଥିବ, କୂଟନୀତିରେ ବୃଦ୍ଧି ହେଇଥିବ, ହୁଁ ଯୋଉଠି ଗୋବଂଶର ବୃଦ୍ଧି ହେଇଥିବ, ଯୋଉଠି ହୁଁ ଅଶ୍ୱମାନଙ୍କର ବୃଦ୍ଧି ହେଇଥିବ, ହୁଁ ମାନେ ଓଭରାଲ ଦେଖିବାକୁ ଗଲେ ମାନେ ଗୋଟେ ବିକଶିତ ହେଇଥିବ, ଯୋଉଠି ଯିଏ ବହୁତ ଭୟଙ୍କର ବିକଶିତ, ହଁ ହଁ କିଛି ବର୍ଷ ମାନେ ଭିତରେ ଯୋଉଟା ଯାହାର ଇମାଜିନ ବାହାରେ, ତାଙ୍କ ସେଇଠି ହିଁ ବିଜନେସ ପାଣ୍ଡବ ରେ ହଉ। ଥିଲେ। ହୁଁ, ନା, ମୋର ଆଉ ଗୋଟେ କୋଶ୍ଚିନ୍ ପ୍ରକୃତରେ ସେଗୁଡା ଏ ଭିତରେ ଏଇ ପୁରା ପ୍ରସଙ୍ଗରେ ମୋର ଆଉ ଗୋଟେ କୋଶ୍ଚିନ୍ ଏଇଆ କି ସତରେ କଣ ପାଣ୍ଡବ ସେ ଅଜ୍ଞାତବାସକୁ କମ୍ପ୍ଲିଟ କରିଥିଲେ ନା ଧରା ପଡି ଯାଇଥିଲେ ଷ୍ଟାର୍ଟିଂ, ମାନେ ନା ନା କମ୍ପ୍ଲିଟ କରିଥିଲେ, କରିବା ପୂର୍ବରୁ ଧରା ପଡି ଯାଇଥିଲେ ବୋଲି ପଚାରୁଛି। କମ୍ପ୍ଲିଟ କରିଥିଲେ, କାରଣ ଯୁଧିଷ୍ଠିର ଅଧର୍ମ କରିବେନି। ଏଇଟା ତ ଆଉ ଭୁଲ କଥା ନା, ଏମିତି କରିଥିଲି ଏମିତି ଏକଥା। କହିବାଟା ଠିକ ହବ କି ଯୁଧିଷ୍ଠିର ଅଧର୍ମ କରିବେନି, ଏମିତି କହିବାଟା ଠିକ ହବ ନା କି? ନା, ଏବେ ଶତ୍ରୁ ପକ୍ଷର ସେନା ମାନି ନେଇଛନ୍ତି, ପିତାମହ ଭୀଷ୍ମ ଅର୍ଜୁନକୁ ସପୋର୍ଟ କରି ମାନିଥିବେ, କିନ୍ତୁ କୃପାଚାର୍ଯ୍ୟ ତାଙ୍କର ଯୋଉ କୂଳ ଗୁରୁ ଯିଏ କୃପାଚାର୍ଯ୍ୟ, ସିଏ ବି ଗଣନା କରି ଦେଖିଲେ, ଯଦି ଭୀଷ୍ମ ଦ୍ରୋଣଙ୍କୁ ଆମେ ବାଦ ଦେଇଦବା, ସେ ଗଣନା କରି ଦେଖିଲେ ଯେ, କହିଲେ ନା ନା, ଅଜ୍ଞାତ ସମୟ ପୂର୍ଣ୍ଣ ହେଇଛି। ବହୁତ ପଣ୍ଡିତ ମାନେ ବି ଦେଖିଲେ, କିନ୍ତୁ ଲାଷ୍ଟକୁ ଦୁର୍ଯ୍ୟୋଧନ ମାନିଲେନି, କହିଲେ ସେ ଯାହା ବି ଆଚ୍ଛା ହେଇଥାଉ ଯୁଦ୍ଧ ହବ। ଦୁର୍ଯ୍ୟୋଧନ ଯୁଦ୍ଧରୁ ବଞ୍ଚିବା ପାଇଁ କି ଅଜ୍ଞାତବାସ ଫେଲ କରିବାକୁ ଚାହୁଁଥିଲା। ଏଇଟା ଆଚ୍ଛା, ହିଁ ସେ ସ୍ଥିର ନହେଲେ ଯୁଦ୍ଧରେ ୟାଙ୍କ ଦେହରେ କିଛି ବାଣ ଫାଣ ବାଜିଛି ନା ନାଇଁ, ଖାଲି ନିଜେ କାହା ଦେହରେ ସମ୍ମୋହନ କରେ ଅର୍ଜୁନଙ୍କ ଦେହରେ? ଏତେ ବର୍ଣ୍ଣନା କୋଉଠି ମିଳିବ? କୋଉଠି ବାଣ ବାଜିଲା, ନା, ଆଙ୍ଗୁଠିରେ ବାଜିଲା ମୁଁ କି କାହିଁ କୋଉଠିରେ ବାଜିଲା? ପଚାରୁଛି କି ତାର ଗୋଟେ ଡ୍ୟୁରେସନ ତ ଥିବ ନା ନାଇଁ, ଯଦି ବିରାଟ ଯୁଦ୍ଧ ବୋଲି ଗୋଟେ ଶବ୍ଦ ପ୍ରୟୋଗ ହଉଛି, ସେଟା ନା ନା, ଯୁଦ୍ଧ ବିରାଟ ଯଦି ଯୁଦ୍ଧ ହେଇଛି, ନୁହଁ, ବିରାଟ ରାଜ୍ୟରେ ସେ ଯୁଦ୍ଧ ହେଇଥିଲା, ସେ ରାଜ୍ୟର ନାମ ବିରାଟ ଥିଲା। ବୁଝୁଛି ବା, ମାନେ ସେଇ ରାଜ୍ୟରେ ଯୁଦ୍ଧ ଯୁଦ୍ଧ ବିରାଟ ହେଇଥିଲା ଯୁଦ୍ଧ ମାନେ ବିରାଟ ହଉଛି ରାଜା। ହଁ ହଁ, ନାଇଁ, ବିରାଟ ମତ୍ସ୍ୟ ମତ୍ସ୍ୟ ଦେଶର ଦେଶର ବିରାଟ। ରାଜା ନା ବିରାଟ? ହଁ ହଁ, ତ ସେଇ ଯୋଉ ପ୍ରସଙ୍ଗ କୁହାହଉଛି କି ଯୁଦ୍ଧ ହେଇଥିଲା, ସେ ଯୁଦ୍ଧରେ ଯଦି ଯୁଦ୍ଧ ହେଇଥିଲା ତାର ଟାଇମ ଡ୍ୟୁରେସନ ଟା ଥିବ, ଆଉ ଟାଇମ ଡ୍ୟୁରେସନ ପରେ ଯୁଦ୍ଧରେ ଯାହା ଯାହା ସେମାନଙ୍କର କୀର୍ତ୍ତି ଥିଲା ତାର କିଛି ମାନେ ଲେଖ ଥିବ,
ଆରେ ସେଇ ଆଉ ଯୋଉ ଯଦି ଯୁଦ୍ଧଟା ହେଇଥିଲା ସେଇଟା ଗୋଟେ ଅତର୍କିତ ଆକ୍ରମଣ ଭଳି ଥିଲା, ସେଇଟା ଗୋଟେ ପ୍ରି ପ୍ଲାନ୍ଡ ଟାଇପ ର ଏଇ ଟାଇପ ର ନଥିଲା, ସେଇଟା ଗୋଟେ ଅତର୍କିତ ହଁ ଆକ୍ରମଣ ଗୋଟେ ମୁଁ ରାଜ୍ୟ ଉପରେ ମାନୁଛି ଯେତେବେଳେ ଯେ, ହେଲା। ମୁଁ ବୁଝୁଛି ହୁଁ। ଯେ ଗୋଟେ ହଣ୍ଟ ଟାଇପ ର ଥିଲା, ସେଥିରେ ସେମାନେ ଯେତେବେଳେ ସାମ୍ନାରେ ପାଇଲେ ତାପରେ ଯୁଦ୍ଧଟା ହେଇଥିବ, ଯୋଉଥିରେ କି ଅର୍ଜୁନ ସମାନ ଅସ୍ତ୍ର ଚଲେଇକି ତାଙ୍କୁ ସମ୍ମୋହିତ କରିକି ପରାସ୍ତ କରିଥିଲା। ମୁଁ କହୁଛି ସେଇଟା କଣ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ନା ଆଉ ତା ଉପରେ ତାଙ୍କୁ କିଛି ଅସ୍ତ୍ର ଶସ୍ତ୍ର ଆଉ କିଏ ଚଲେଇଥିଲେ କିଛି? କାହିଁକିନା ଆମେ ଯେତେବେଳେ କହୁଛେ ଗୋଟେ ବହୁତ ପାୱାରଫୁଲ ଆର୍ମି କଥା କହୁଛେ, ୱାନ୍ ୱାନ୍ ଆ, ବ୍ୟାଟେଲ ତ ହଉନଥିଲା, ଗୋଟେ ଏଡେ ବଡ ଆର୍ମି ସହିତ କେବଳ ଅର୍ଜୁନ ଏକୁଟିଆ ଲଢୁଥିଲା। ଆଉ ଏଠି ନାଇଁ ଅର୍ଜୁନର ଏକୁଟିଆ ପରାକ୍ରମର ନୁହେଁ, କ୍ୱେଶ୍ଚିନ୍ ବି ବିରାଟ ରାଜ୍ୟର ଯାହା ଯୋଉ ସେନା ମାନେ ଥିଲେ ତାଙ୍କୁ ନେଇକି ଯାଇଥିଲା ବିରାଟର ପୁଅ। କିନ୍ତୁ ବିରାଟର ପୁଅ ସେତେବେଳେ ରଥି ହେଇଥିଲା, ତାର ସାରଥି ହେଇଥିଲେ ହିସାବରେ ଯାଇଥିଲେ ଅର୍ଜୁନ। କିନ୍ତୁ ସେଇଠିକି ଗଲା ପରେ ସେ ସ୍ଥିତି ଦେଖିକି ବିରାଟର ପୁଅ ଏତେ ଡରିଗଲା ଯେ ସେ କହିଲା ତମେ ବର୍ତ୍ତମାନ ରଥ ନେଇକି ଚାଲ ଆମେ ପଳାୟନ କରିବା। ଅର୍ଜୁନ କହିଲା ନାଇଁ ପଳାୟନ ତ କରିହେବନି, ତମକୁ ମୁଁ ଏଇଠି ତାଙ୍କୁ ସେ ସେଇ ରଥରେ ହିଁ ମାନେ ଜବରଦସ୍ତି ତାଙ୍କୁ ରଖିକି ସେ ନିଜେ ଯୁଦ୍ଧ ଟାକୁ ନିଜେ ହାତକୁ ନେଲା। ଏଇଟା ହଉଛି ଷ୍ଟୋରି। ତେଣୁ ଏଇଟା ବହୁତ କମ ସମୟ ପାଇଁ ହେଇଥିଲା। ତମେ ପୁରା ଡିଟେଲସ ଜାଣିବାକୁ ଚାହୁଁଛ ତାହେଲେ ଆମକୁ ରେଫର କରିବାକୁ ପଡିବ, ଆମର ଦି ଜଣ ଯାକଙ୍କର ବୋଧେ ମୁଁ ଭାବୁଛି ଏତେ ଇଏ ନାହିଁ। ଆମେ ମହାଭାରତର ଏତେ ଡିଟେଲସ ପଢିନୁ ଯେ ଆମେ ତମକୁ ଡିଟେଲସ କହିପାରିବୁ, ଦେଖିବାକୁ ପଡିବ ଆଉ। ତେବେ ହଉ ତମେ କଣ ମାନେ ଆଗକୁ ବଢିଆ। ଏଇ ପ୍ରସଙ୍ଗ ସହିତ କଣ ଲିଙ୍କ କରିବାକୁ ଚାହୁଁଛ? ସେଇଟା ହଁ ହେଲା ଏଇ କଥା। ପ୍ରସଙ୍ଗରେ ତ ମୁଁ କହିଲି କି ଆଇଦର ସେ ବହୁତ ବଡ ଧାର୍ମିକ ଥିଲା ବାଇ ହାର୍ଟ, ନହେଲେ ନାହିଁ ସେ ବହୁତ ବଡ ଡରୁକୁରା ଲୋକ ଥିଲା। ମାନେ ଯଦି ପାଣ୍ଡବଙ୍କୁ କମ୍ପେୟାର କରାଯିବ, ପାଣ୍ଡବ ସେନାକୁ କମ୍ପେୟାର ହଁ କରାଯିବ, ନାଇଁ ସେ ତ ଇଭିନ୍ କୋଉଟା ସବୁ ବି ଚାରି ନଥିଲା, ଭାଇ ବି କଥା ହେଲା ସେ କୋଉଟା ବି ନଥିଲା। କାହିଁକି ନା ଶୁଣ ସେ କୋଉଟା ବି ନଥିଲା, କାହିଁକିନା ବହୁତ ବଡ ଧାର୍ମିକ ତ ଧୃତରାଷ୍ଟ୍ର ଯୁଧିଷ୍ଠିର ଥିଲେ। ଯୁଧିଷ୍ଠିର ସତ୍ୟ ମାନେ ଇଏ ଥିଲେ, ସତ୍ୟ ନ୍ୟାୟର ପୁରା ମାନେ ପ୍ରତୀକ। ଆଉ ଭୀରୁ ତ ଆଦୌ ନଥିଲେ, ଅର୍ଜୁନ ତାଙ୍କ ସମୟର ସବୁଠାରୁ ତାହେଲେ ଶ୍ରେଷ୍ଠ ଏଇ ଯୋଦ୍ଧା ଥିଲେ। ସିଚୁଏସନରେ ଅର୍ଜୁନର ସେଇ ଯୋଉ ବ୍ୟବହାରକୁ ଆମେ କଣ ହଁ ଶବ୍ଦ ହଁ ଦବା? ହଁ। ଏଇ ଯୋଉ ପ୍ରଶ୍ନଟା ଆସିଲା ଏଇଟା ବଢିଆ, ପ୍ରକୃତରେ ଆର ଉତ୍ତର ଖୋଜିଲା ଭଳିଆ ପ୍ରଶ୍ନ ଏଇଟା। ମୁଁ ଏଇଆ କାରଣ ଏଇ ସବୁ ଭାବୁଛି ଯେ ଶୁଣିକି ହୁଁ କୃଷ୍ଣଙ୍କର ବି ମୁଣ୍ଡ ଟିଣ ହେଇଥିବ ଜୋରଦାର। ନା ନା ଶୁଣନ୍ତୁ କଥା ହଉଛି କଣ, ମୁଁ ଭାବୁଛି ଯେ ଯେହେତୁ ଏମିତିରେ ବି ଗୋଟେ ନର୍ମାଲ ପ୍ରଶ୍ନ ଆସେ ଯେ ଅର୍ଜୁନଙ୍କୁ ହିଁ କେବଳ କାହିଁ ଗୀତା କୁହାଗଲା? ଭଗବତ ଗୀତା ହୁଁ ତ ଅନ୍ୟ ପାଣ୍ଡବ ମାନେ ଥିଲେ ତାଙ୍କୁ କାହିଁ କୁହାଗଲାନି? ହୁଁ। ତ ହୁଏତ ତାଙ୍କ ଭିତରେ ନିଶ୍ଚିତ ଭାବରେ ଅର୍ଜୁନ ସବୁଠାରୁ ଯୋଗ୍ୟ ଥିଲା ଗୀତା ଶୁଣିବା ପାଇଁ। ଗୀତା ଶୁଣିବା ପାଇଁ ଆଚ୍ଛା ଯୋଉ ଏଠି ଯୋଗ୍ୟତା ଗୀତାକୁ ଇମ୍ପୋର୍ଟାନ୍ସ ଆବଶ୍ୟକତା ଦିଆହେଲା ଥିଲା। ତାହେଲେ, ମାନେ ଭଗବାନଙ୍କ ବାଣୀକୁ ଇମ୍ପୋର୍ଟାନ୍ସ ଦିଆହେଲା, ସେଇଥିପାଇଁ ପାତ୍ର ହିସାବରେ ଅର୍ଜୁନଙ୍କୁ ବଛା ହେଲା। ହଁ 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 ଅର୍ଜୁନ ସବୁଠାରୁ ନିକଟବର୍ତ୍ତୀ ଥିଲା ଶ୍ରୀକୃଷ୍ଣଙ୍କର ପଞ୍ଚୁ ପାଣ୍ଡବଙ୍କ ଭିତରେ। ଏଥିରେ କିଛି ଦ୍ୱିମତ ନାହିଁ ବୋଲି ମୁଁ ଭାବୁଛି, ବୁଝିପାରିଲ? ତାଙ୍କର ହୁଁ ଯେହେତୁ ନିକଟବର୍ତ୍ତୀ ଥିଲା, ତ ଭଗବାନଙ୍କର ନିକଟବର୍ତ୍ତୀ ଥିଲା ସିଏ, ଆଉ ମୁଁ ଭାବୁଛି ସିଏ ବୋଧେ ଅଧିକ ସେନସିଟିଭ ଥିବ ଅନ୍ୟମାନଙ୍କ ଠାରୁ। ଅର୍ଜୁନ ଅଧିକ ଆଚ୍ଛା ସେନସିଟିଭ ଥିବେ ବୋଧେ ମୁଁ ଭାବୁଛି, ଯୋଉଥିପାଇଁ କି ତାଙ୍କ ମନରେ ଏଇ ଭାବାନ୍ତର ଟା ଆସିଲା। ଅନ୍ୟମାନେ ତାଙ୍କ ଭଳି ଏତେ ସେନସିଟିଭ ନଥିବେ ବୋଧେ। ବୁଝିପାରିଲି, ଏବେ ଆଧ୍ୟାତ୍ମିକ ଆଙ୍ଗେଲ ଦିଆହେଲା ଟପିକ ଟାକୁ। ହଁ ଆଧ୍ୟାତ୍ମିକ ଆଙ୍ଗେଲ ଦିଆଗଲା। ନାଇଁ ମୁଁ କାହିଁ କହିଲି ନା ନା ନିଶ୍ଚିତ ଯେତେବେଳେ ରୂପେ ଅନିଲ ଭାଇ ଗୋଟେ କଥା ଏଠି କହିବାକୁ ଚାହିଁବି, ହେଲା କି ହଁ ଯେ ବେଳେ ବେଳେ ବହୁତ ଲୋକ ଅଛନ୍ତି ହେଲା କି, ହୁଁ ହୁଁ ଯେ ସେମାନେ ଯୁଦ୍ଧକୁ ଏଡେଇ ଦେବାକୁ ଚାହାନ୍ତି, ସେମାନଙ୍କର ଯୁଦ୍ଧ ଜିତିବାର ସାମର୍ଥ୍ୟ ଥାଏ, ହେଲା କି? ମୁଁ ହୁଁ ବହୁତ ଜାଗାରେ ଦେଖିଛି, ଯେମିତି ହାତୀ ପିମ୍ପୁଡ଼ି ଯୁଦ୍ଧ ହଉଛି, କିନ୍ତୁ ସେ ଜାଗାରେ ତାକୁ ହୁଁ ଡରେଇ ଦଉଛନ୍ତି ହାତୀ ଭଳିଆ ଲୋକକୁ। କିନ୍ତୁ ଗୋଟେ ଜିନିଷ ହୁଁ ହଉଛି କଣ ନା, ତାର ସ୍ୱାଭାବିକ ଆସିବା କାରଣ କଣ, କାରଣ ଅର୍ଜୁନ ସମସ୍ତଙ୍କର ହିଁ ପ୍ରାୟତଃ ପ୍ରିୟ ଥିଲା। ଦ୍ରୋଣଙ୍କର ପ୍ରିୟ ଥିଲା, ଭୀଷ୍ମଙ୍କର ପ୍ରିୟ ଥିଲା, ହେଲା କି? ହୁଁ ଯେହେତୁ ଏମାନଙ୍କ ବିରୁଦ୍ଧରେ ସେ ଦେଖିଲା ଯେ ପ୍ରକୃତ ଯୋଉ ମାନେ କୋଶ୍ଚିନ୍, ତାର ଜେନୁଇନ କୋଶ୍ଚିନ୍, ମାନେ ତା କୋଶ୍ଚିନ୍ର ଇଏ ନାହିଁ କିଛି, ଯେ ଏମାନଙ୍କୁ ହୁଁ ପ୍ରକୃତରେ ମାରିକି ମୁଁ ରାଜ୍ୟ ଲାଭ କରିଦେବି, ଭଲ ବସ୍ତ୍ର ପିନ୍ଧିବି, ଭଲ ଖାଦ୍ୟ ଖାଇବି, ଶାସନ କରିବି, ନାଇଁ ନାଇଁ ହେଲା କି? ଜଷ୍ଟିଫାଏଡ, ତମେ ଯୋଉଟା କହୁଛ ଇମୋସନ ଟା ମୁଁ ବୁଝୁଛି, ମୁଁ କହୁଛି ସାର୍ ଟିକେ ହୁଁ ଲେଟ୍ ହେଇଗଲେନି? ମାନେ ଅର୍ଜୁନ ଟିକେ ବେଶୀ ଲେଟ୍ କରିଦେଲେନି ଏଇ ସବୁ ଭାବ ପ୍ରକାଶ କରିବାକୁ? ମାନେ ପୁରା ଯୁଦ୍ଧ କ୍ଷେତ୍ରରେ ପହଞ୍ଚିକି ଶଙ୍ଖନାଦ ହେଇସାରିଲେଣି, ତାପରେ ସେ ଏତେ କଥା ମନରୁ ବାହାର କରୁଛନ୍ତି? ଏଇଟାକୁ ଆମେ କୋଉ ଭଳିଆ ବ୍ୟକ୍ତିତ୍ୱର ପରିଚୟ ଦବା? ମାନେ ଏଇ ଭଳିଆ ତାର ବ୍ୟକ୍ତିତ୍ୱକୁ ଆମେ ଏକ୍ସପ୍ଲାନେସନ କଣ ମୁଁ ନାଁ ଦବା? ଭାବୁଛି ସେଇ ଗୋଟେ ହିଁ ରହିବ। ନା ଆଉ କଣ ହେଇପାରେ, କୋଉଟା ସେଇ ମୁଁ ହଁ ସେଇଟା ଭାବୁଛି ସ୍ଥାନର ସେଇଥିପାଇଁ ପ୍ରଭାବ ସେଇ ହେଇପାରେ। ସେଇଥିପାଇଁ ତ କହୁଛି କି ଏଇଟା ଏଟାକୁ ଆଧ୍ୟାତ୍ମିକ ଆଙ୍ଗେଲ ଦିଆ ହେଲା। ୟା ପରେ ମୁଁ ନେକ୍ସଟ କଥାଟା କହିଥାନ୍ତି, ଯଦି ହଁ କରିବ ବୋଲି ନେକ୍ସଟ କଥା କହିଥାନ୍ତି। ପ୍ରସଙ୍ଗକୁ ନାଇଁ ନାଇଁ ଆଧ୍ୟାତ୍ମିକ ଆଙ୍ଗେଲ ଏଥିପାଇଁ ଦିଆହେଲା କି, ମାନେ ମତେ ଲାଗୁଛି ବୋଧେ ମାନେ କଣ ୟୁନିଭର୍ସ ଚାହୁଁଛି କି ଏଇ କଥାଟା ହଉ, ମାନେ ଭଗବାନଙ୍କ ମୁଖ ନିଃସୃତ ବାଣୀ ଗୁଡାକ ଆମେ ଟିକେ ଶୁଣିବା। ସେଥିପାଇଁ ବୋଲି ଗୋଟେ ଲୋକକୁ ଭୀରୁ କରାହେଲା,
ବା ଏମିତି ଗୋଟେ ସିଚୁଏସନରେ ପକା ହେଲା କି ତା ମନ ଉତ୍କଣ୍ଠିତ ହେଇଗଲା, ସେ ପୁରା ଦୁଃଖରେ ଭାଙ୍ଗି ପଡିକି ଏଇ ସବୁ କଥା କହିଲା, ଯୋଉଥିପାଇଁ ତାଙ୍କୁ ବାଧ୍ୟ ହେଇକି କୃଷ୍ଣଙ୍କୁ ତାପରେ ଭଗବତ ଗୀତାର ବାଣୀଟା ଦେବାକୁ ପଡିଲା। ନା ନା ଅନିଲ ଭାଇ, ଆପଣଙ୍କୁ ମୁଁ ଏଇ କଥା କହିବି ଯେ ହୁଁ ମୋ ହିସାବରେ ମୁଁ ଯେତିକି ଅଧ୍ୟୟନ କରି ଜାଣିଛି ଯେ ଗୋଟେ ହୁଁ ଉତ୍ତମ ଯୋଦ୍ଧା ତାକୁ କୁହାଯିବ ହୁଁ ଯେ ଯାହାର କ୍ଷମା କରିବା ଗୁଣ ଥିବ, ଯାହା ମନରେ ଉଦାରତା ଥିବ। ଗୋଟେ ଯୋଦ୍ଧା ମାନେ ନୁହେଁ ଯେ ସଦାବେଳେ ହୁଁ। ଆକ୍ରାମକ ମୁଡରେ ରହିବ, ଟିକେ ଟିକେ ବଟ୍ କଥାରେ ଏଠି ଅସ୍ତ୍ର ଉଠେଇବ। ଏଠି ପ୍ରସଙ୍ଗ ତ ବହୁତ ଲିମିଟ କ୍ରସ କରି ଯାଇଛି ନା, ଏଠି ଆଉ କିଛି ଅପସନ ନାହିଁ। ଜନ୍ମରୁ ଯେ ନା ତେଣୁ ନିଷ୍ପେଷିତ, ଜନ୍ମରୁ ଯେ ହଁ ନା ଅତ୍ୟାଚାରିତ। ପ୍ରସଙ୍ଗ ନିଶ୍ଚିନ୍ତ ପ୍ରସଙ୍ଗ ଲିମିଟ କ୍ରସ କରାଯାଇଛି। ଯଦି ଆମେ ଆମ ଜୀବନକୁ ଯଦି ଆମେ ତାପରେ ଅଧିକ ଲକ୍ଷ୍ୟ କରିବା। ତାପରେ ତାପରେ ବୀରେନ୍ ଭାଇ ଭାବ, ଧର ତମ ହିସାବରେ ତାଙ୍କୁ କ୍ଷମା କରିଦେବାର ସିଚୁଏସନ ଆସିଛି ହେଲା, କ୍ଷମା କରିକି କଣ ମିଳିବ କାହାକୁ ତାଙ୍କୁ ରିଟର୍ନ ରେ? ଅର୍ଜୁନ ଯଦି ଏବେ କାହାକୁ ଭାବିବେ କି ଛାଡ, ଯୋଉ ଏବେ ଅର୍ଜୁନ ଯୋଉ ସିଚୁଏସନରେ ଅଛନ୍ତି, ଯୋଉ କହୁଛନ୍ତି କି ମୁଁ ଚାହୁଁନି ଯୁଦ୍ଧ କରିବା ପାଇଁ, ମୁଁ ମରିଗଲେ ବି ଚଳିବ, ଏଇଟା ତାଙ୍କର ଏଇ ଯୋଉ ସାକ୍ରିଫାଇସ ରୁ ମିଳିବ କାହାକୁ କଣ? ତାଙ୍କୁ କଣ ମିଳିବ ସେଟା ତ ସେ କହୁଛନ୍ତି। ମୁଁ କହୁଛି ତାଙ୍କର ସେଇ ଏଇ ମିଳିବନି କର୍ମ ବୋଲି ଦ୍ଵାରା, ସେକେଣ୍ଡ ଅଧ୍ୟାୟଠୁ ମୁଁ ଶ୍ରୀକୃଷ୍ଣ ବୁଝିଲି ହଁ, ବତେଇଛନ୍ତି। ସେଇଟା ତ ଠିକ ଅଛି। ଯଦି ଭାବ ସେଠି କୃଷ୍ଣ ନଥାନ୍ତେ, ଅର୍ଜୁନ ପୁରା ସେ କଥା ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି ମତେ କଣ ମିଳିବ ବୋଲି। ସେ କଥା ମତେ କିଛି ମିଳିବା ଦରକାର ନାହିଁ, ମୁଁ ପଛେ ଯାଇକି ଭିକ ମାଗିକି ପେଟ ପୋଷିବି, ପଛେ ବାସ୍ ପଳେଇବି ବାସ୍। କୁଆଡେ, କିନ୍ତୁ ସେଟା ତ ମୁଁ କିନ୍ତୁ ମୁଁ ବୁଝିଲି ମାରିବିନି ଅର୍ଜୁନକୁ ଏଇଟା ମୋର ପ୍ରିୟ ମିଳିବ। ଲୋକମାନଙ୍କୁ। ବୁଝିଲି ଏଇଟା ଅର୍ଜୁନକୁ ଏଇଟା ମିଳିବ, ମୁଁ ବୁଝିପାରିଲି। ମୁଁ କହିଲି ଆଙ୍କର ଏଇ ନିଷ୍କ୍ରିୟତା ଯୋଗୁ ପାଣ୍ଡବଙ୍କର କଣ ଲାଭ? ପାଣ୍ଡବ ତ ଯୁଦ୍ଧ ହାରିଯିବେ, ସେଟା ସେ ଭାବୁଛନ୍ତି। ସେଇଟା ସିଏ ଭାବୁନାହାନ୍ତି, ସିଏ ଭାବୁଛନ୍ତି ବାସ୍ ମୁଁ ଯେ ସେଇ କଥା କହୁଛି। ପରବର୍ତ୍ତୀ ପ୍ରସଙ୍ଗରେ ଆମେ ଯାହା କଥା ହଉଛେ, କୃଷ୍ଣ ସେଇଆ ହିଁ ତ ଗୋଟି ଗୋଟି କରି ବୁଝେଇବେ, ମୁଁ ମନା କରୁନି। ଭାବ ଭାଗ୍ୟ ଖରାପ ଯୋଗୁ କୃଷ୍ଣ ନଥାନ୍ତେ, ଯଦି ନର୍ମାଲ ସାରଥିରେ ଥାନ୍ତା, ସେ ତ ଆଦେଶ ପାଳନ କରି ପଳେଇଥାନ୍ତେ। ଦେଖ ଏଇଠି କହୁଛି ମହାଭାରତ ଯୁଦ୍ଧ ପୂର୍ବ କଥା, କୁରୁକ୍ଷେତ୍ରକୁ ଆସିବା ପୂର୍ବ କଥା, ଯେ ଯେତେବେଳେ ଶାନ୍ତି ପ୍ରସ୍ତାବ ନେଇକି ଶ୍ରୀକୃଷ୍ଣ ଯାଉଛନ୍ତି, ହେଲା କି ହୁଁ ହୁଁ ମାତୃଶକ୍ତି ମାନଙ୍କର ମହତ୍ଵ ମୁଁ ଟିକେ କହିବି। ମାତୃଶକ୍ତି ମାନଙ୍କର ନିର୍ଣ୍ଣୟ ନେବାର କ୍ଷମତା କେତେ ଥିଲା, ପୁରୁଷ ହୁଁ ମାନଙ୍କ ଠାରୁ କେମିତି ଅଧିକା ଥିଲା, ହେଲା କି? ହୁଁ ଯେ ଦ୍ରୌପଦୀ ବିରକ୍ତ ହଉଛନ୍ତି ଯେ ମୁଁ ହୁଁ ପ୍ରଣ କରିଛି ଯେ ଏ କେଶ ସେଇ ଦିନ ବାନ୍ଧିବି ହୁଁ ଯେ ଯୋଉ ଦିନ ରକ୍ତରେ ଅଭିଷେକ କରିବି, ହୁଁ ଦୁଶାସନ ହୁଁ ରକ୍ତରେ। ହୁଁ ହୁଁ ଭୀମଙ୍କ ପ୍ରତିଜ୍ଞା ତମେ ଅଛି, ଯାଉଛ, ତାପରେ ହଁ ହଁ, ଆଉ ସଖା ଆପଣ ଯାଉଛନ୍ତି ଶାନ୍ତି ପ୍ରସ୍ତାବ ନେଇକି, ଆଉ ବାସ୍। ମନେ ରଖନ୍ତୁ ମୋ ଭିଟୋ ପାୱାର ମୁଁ ପ୍ରୟୋଗ କରିବି। ଆମେରିକା ଚୀନ କି ପରି ମୋ ତମ ଭିଟୋ ପାୱାର ହଁ, ତମ ଶାନ୍ତି ପ୍ରସ୍ତାବ ମାନେ ଆଗ୍ରିମେଣ୍ଟ ମାନେ କନଫର୍ମ କରିକି ଆଣିଲା ପରେ ମୁଁ ଯୁଦ୍ଧ କରିବାକୁ କହିବି। ହଁ, ଆସିଲା ପରେ ଯଦି ହଁ ଆପଣ ଏ ପାଞ୍ଚ ଭାଇ ଯୁଦ୍ଧରୁ ଓହରି ଯିବେ, ହେଲା କି? ହୁଁ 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 କିନ୍ତୁ ଅଭିମନ୍ୟୁକୁ ଆଗରେ ଛିଡା କରିକି, ମୋ ପାଞ୍ଚ ପୁଅକୁ ତାର ସେନା କରିକି, ହୁଁ ଏମାନେ ଆତତା ଏମାନଙ୍କୁ ମାରି ଦିଅନ୍ତୁ ଅଥବା ହୁଁ ମରିଯାଆନ୍ତୁ, ମୋର କିଛି ଦୁଃଖ ନାହିଁ, ହେଲା କି? ହୁଁ ହୁଁ କିନ୍ତୁ ଯୁଦ୍ଧ ତ ହବ। ଆଉ ଏଇଠି ଯୋଉ ପ୍ରସଙ୍ଗ ଆସୁଛି, ଯଦି କୃଷ୍ଣ ନଥାନ୍ତେ, ଅର୍ଜୁନ ଫେରି ଯାଇଥାନ୍ତେ, ହୁଁ ଅର୍ଜୁନ ଯୋଉ ଭାବରେ ଯୁଦ୍ଧ କଲେ, ଅବଶ୍ୟ ଅର୍ଜୁନଙ୍କର ସେ ଭାବ ମୁଁ ଯାହା ଭାବୁଛି, ଅନୁମାନ କରୁଛି, ଅର୍ଜୁନ ସେ ମତେ ତ ଭାବରେ ଯୁଦ୍ଧ ଅବଶ୍ୟ ଯୁଦ୍ଧ କ୍ଷେତ୍ରରେ କରିପାରିନଥାନ୍ତେ। ଭାବ ଛାଡ, ମତେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଦେଖାଯାଉନାହାନ୍ତି ତାପରେ। ଅର୍ଜୁନ ପୁଣି ଯୁଦ୍ଧ କ୍ଷେତ୍ରରୁ ଫେରିବାକୁ ପଡିଥାନ୍ତା ତାଙ୍କୁ, ମାନେ ଏମିତି ସିଚୁଏସନ ଆସିଥାନ୍ତା। ହୁଁ ନାଇଁ ତ ଯୁଧିଷ୍ଠିରଙ୍କ ସେ ଆଦେଶ ତ ମାନି ତାଙ୍କୁ ଯୁଦ୍ଧ ସେଇଟା କରିପାରିବ। ସେଇଟା ତ ନେକ୍ସଟ ପସିବଲ କଣ୍ଡିସନ ହେଇଗଲା। କଣ ହୁଁ ହେଇଥାନ୍ତା ସେଇଟା ପର କଥା, କିନ୍ତୁ ନିଶ୍ଚିନ୍ତ ହଁ ଇମିଡିଏଟ ଡିସିସନ ଟା ତ ଜଣା ପଡୁଛି କି ଯୋଉ ଭାବରେ ସେ ଏମିତି ନିଷ୍ପତ୍ତି ନେଇ ପାରୁଛନ୍ତି। ସେ ଭାବଟା ଯଦି ସେ ମନରେ ମନରେ କହିବି ଦେଇଥାନ୍ତେ, ତାଙ୍କ ସାରଥି ଶୁଣିଥାନ୍ତେ, ତାହେଲେ କଣ ଆଜ୍ଞା ପଳେଇବା ନା ହଁ ଚାଲ ପଳେଇବା, ଆମର ଯୁଦ୍ଧ କରିବାର ନାହିଁ, ପଳେଇଥାନ୍ତେ ନା। ତାପରେ ନା ନା କଣ ସିଏ ଆସିଥାନ୍ତେ ନ ଆସିଥାନ୍ତେ ସିଏ ସେଇଟା ପର କୃଷ୍ଣ କଥା, ମୁଁ କୃଷ୍ଣ ବୁଝୁଛି। ଯେହେତୁ ତାଙ୍କର ଆଉ ଯେମିତି ସାଙ୍ଗ, କୃଷ୍ଣ ହୁଁ ତାଙ୍କର ଯେ ସଖା, ହେଲା କି? ମାନେ ସିଏ ହୁଁ ଏଇଠି ଯୁଦ୍ଧ କରିବାକୁ, ମାନେ ଏଇଠି ସେ କୋଶ୍ଚିନ୍ କରିଚାଲିଛନ୍ତି ଯେ ଯୁଦ୍ଧ ଦ୍ୱାରା କଣ ମିଳିବ, ଇଏ ହବ ସିଏ ହବ ସିଏ ହବ। ତା ମାନେ ନୁହଁ ଯେ ମାନେ ଯୁଦ୍ଧକୁ ସମ୍ପୂର୍ଣ୍ଣ ନା ନାକାରି ଦେଇଛନ୍ତି। ସେ ପରା ସେଣ୍ଟେନ୍ସ କହିଛନ୍ତି, ଏଇଠୁ ଭଲ ମୁଁ ନିଜେ ମାନେ ଶତ୍ରୁ ମୋର ହତ୍ୟା କରିଦଉ ପଛେ, ସେଇଟା ମୋ ପାଇଁ ଭଲ ହବ, କିନ୍ତୁ ମୁଁ ଶତ୍ରୁ ବିରୁଦ୍ଧରେ ଶସ୍ତ୍ର ଧାରଣ କରିବିନି କହିକି ଗାଣ୍ଡିବ ଥୋଇ ଦଉଛନ୍ତି ଲାଷ୍ଟ ଏଇଟା ଲାଇନରେ। ଡିସିସନ ନୁହେଁ, ଏଇଟା ଅର୍ଜୁନଙ୍କର ଡିସିସନ ନୁହେଁ, ଏଇଟା ଅର୍ଜୁନଙ୍କର ଯେ କୋଶ୍ଚିନ୍ ଏଇଟା, ଯେ ମୁଁ ତାଙ୍କୁ ମାରିବା ଅପେକ୍ଷା ମୁଁ ଭାବୁଛି, ମୁଁ ମନେ କରୁଛି ଯେ ମୁଁ ତାଙ୍କୁ ମାରିବା ଅପେକ୍ଷା ନିଜେ ମରିଯିବା ଭଲ ହବ। ନାଇଁ ତ ତାଙ୍କୁ ଯଦି ମୁଁ ନ ମାରିଲି, ମୁଁ ଏଠୁ ପଳାୟନ କରିକି ମୁଁ ଭିକ୍ଷାବୃତ୍ତି କରି ଚଳିଯିବାଟା ଭଲ ହବ। ମାନେ ଏଇଠି ସଜେସନ ମଗା ହଉଛି କୃଷ୍ଣଙ୍କୁ, ହେଲା କି? ଡିପ୍ରେସନ କୁ ହଠାତ୍ ପଳେଇଲେ ସିଏ ଆଉ। ହଁ, ଡିପ୍ରେସନକୁ ପଳେଇ ଯାଉଛନ୍ତି ଯେ ପ୍ରିୟ ଲୋକମାନଙ୍କୁ ମାରିକି କୋଉ ସୁଖ ପ୍ରାପ୍ତ କରିବି? ପ୍ରକୃତରେ ଯଦି ପ୍ରିୟ ଲୋକମାନଙ୍କୁ ହତ୍ୟା କରାଯିବ। ମାନେ ଏତେ ଶୀଘ୍ର ଭୁଲିଗଲେ ଏ ସବୁ ଅତ୍ୟାଚାର ଗୁଡା। ଯାହା ପାଖରେ କୃଷ୍ଣଙ୍କ ଧର୍ମତା ଅଛନ୍ତି, ଯାହା ହୃଦୟରେ ଧର୍ମ ସ୍ଥାପନ ହେଇଛି, ହେଲା କି? ନିଶ୍ଚିନ୍ତ, ଆଉ ଯିଏ ଗୋଟେ କୃଷ୍ଣ ତ ବୀର ତାଙ୍କୁ ଯୋଦ୍ଧା। ଧରିକି ଆସିଛନ୍ତି, କୃଷ୍ଣ ତାଙ୍କୁ ଧରିକି ଆସିଛନ୍ତି ଘରୁ ପୁରା ଲଢିବା ପାଇଁ। ଆଉ ହଁ, ଆ ପୂର୍ବରୁ ଆଉ ଗୋଟେ ଉଦାହରଣ ଦଉଛି, ମାନେ ହୁଁ ଅର୍ଜୁନ ଏତେ ବଡ ଯୋଦ୍ଧା ହେଇକି ମାନେ କେବେ ସ୍ୱାର୍ଥବାଦୀ ହୁଁ ନୁହନ୍ତି, କେବେ ଚତୁର ମାନେ କୁଟିଳ ବୁଦ୍ଧି ପ୍ରୟୋଗ କରନ୍ତିନି। ହୁଁ
ସେ ଠିକ ଅଛି, ଯେତେବେଳେ ଅର୍ଜୁନଙ୍କର ଭଲ ଗୁଣ ମୁଁ ବି ଜାଣିଛି, ମୁଁ ମନା କରୁନି ଅର୍ଜୁନ ଖରାପ ଥିଲେ ବା କାପୁରୁଷ ଥିଲେ। ମୁଁ କହୁଛି ଏଇ ମୁଭମେଣ୍ଟ ରେ ଯେତେବେଳେ ଅର୍ଜୁନ ଏଇ କଥା କହୁଛନ୍ତି, ମୁଁ ସେ ପ୍ରସଙ୍ଗକୁ କହୁଛି। ସେ ଥିଲେ ମାନେ ପାୱାରଫୁଲ ଥିଲେ, ବହୁତ ଯୁଦ୍ଧ ବି ଲଢିଛନ୍ତି, ତାଙ୍କର ମାନେ ବଳ ଆଉ ଶକ୍ତିର ପ୍ରଦର୍ଶନ ବହୁତ ଜାଗାରେ ମିଳିଛି। ମୁଁ କିନ୍ତୁ କହୁଛି ଯଦି ସେ ଏଇଭଳିଆ କାମ କରିପାରୁଛନ୍ତି, ଏଇଟା ତାହେଲେ କାହାର ପରିଚୟ? ଏଟା ଧାର୍ମିକତାର ନା ବୀରତାର? ଏଇଟା ଏଇଟା କାହିଁକି ଏଇଟା ଧାର୍ମିକତାର ପରିଚୟ। କୁରୁକ୍ଷେତ୍ର ମହାତ୍ମା। ହୁଁ? ଏଇଟା ଧାର୍ମିକତାର ପରିଚୟ। ଆଚ୍ଛା। ମୁଁ ଏଇଟା ଭାବୁଛି ବୀରତାର ସେ ପରିଚୟ କ୍ଷେତ୍ର ପ୍ରଭାବରେ ସେ ଏମିତି କହୁଛନ୍ତି। ହେଲେ ବାକି ସମସ୍ତଙ୍କ ଉପରେ ଏଫେକ୍ଟ ହେଲା ନା। ଯଦି ଆଉ ଗୋଟେ ଲୋକ ଉପରେ ବି ଇଫେକ୍ଟ ପଡିଥାନ୍ତା ତାହେଲେ ବି କୁହା ହେଇପାରିଥାନ୍ତା ଧର୍ମ କ୍ଷେତ୍ରର ପ୍ରଭାବ ପଡିଲା। ଆଉ କାହା ଉପରେ ପଡୁଛି? ଯାହାଠୁ ସବୁଠୁ ବେଶୀ ଏକ୍ସପେକ୍ଟେସନ ଅଛି ତାରି ଉପରେ ପଡୁଛି ପ୍ରଭାବ। କାହା ଉପରେ ପଡିଲେ ଯୁଦ୍ଧର ଗତି ବଦଳି ଯାଇପାରେ, ହୁଏତ ତା ଉପରେ ପଡିବାଟା ସବୁ ତମକୁ ଆବଶ୍ୟକ ଲଜିକାଲ ଲାଗୁନି କି? ଆବଶ୍ୟକ ଯଥାର୍ଥ। ହୁଁ ପଦାତିକ ଉପରେ ମନେକର ପ୍ରଭାବ ପଡିଥାନ୍ତା, କଣ ହେଇଥାନ୍ତା ରେଜଲ୍ଟ? କିଛି ହେଇନଥାନ୍ତା ନା। ଯିଏ ହଉଛି ମୁଖ୍ୟ ମାନେ ଇଏ ଯୋଦ୍ଧା, ହୁଁ ତା ଉପରେ ଯଦି ପ୍ରଭାବ ପଡିଲା, ଏଇଟା ତ ସବୁଠୁ ବଡ ପ୍ରଭାବ। ଆଚ୍ଛା। ମୋର ଗୋଟେ ପ୍ରଶ୍ନ ଅଛି। ହୁଁ ମୋର ପ୍ରଶ୍ନ ହେଲା ଯେ ଯୋଉ ସବୁ ବର୍ଣ୍ଣନା କରିଛନ୍ତି ପ୍ରଥମ ଅଧ୍ୟାୟରେ, ଯେ ଯୁଦ୍ଧ ହେଲେ ଏଇଆ ଏଇଆ ସବୁ ଭବିଷ୍ୟତରେ କ୍ଷୟକ୍ଷତି ହବ, ହୁଁ ଏସବୁ ହୁଁ ହବ। ହୁଁ ପ୍ରକୃତରେ ଯୁଦ୍ଧ ସରିଗଲା ପରେ ସେୟା ସେୟା ହେଲା କି ନାହିଁ? ହୁଁ। ବର୍ଣ୍ଣ ସଂକର କଥା କୁହାଯାଇ ପାରିବ, ମେ ବି ବର୍ଣ୍ଣ ସଂକରତା ଆସିଥିବ। ମାନେ ଏତେ ଗୁଡେ ଲୋକ ଯେତେବେଳେ ପୁରୁଷ ମରିଗଲେ, ତ ବର୍ଣ୍ଣ ସଂକରତା ଆସିଥିବ ମେ ବି। ବାକି ପିତୃପୁରୁଷଙ୍କ କଥା ମୁଁ କହିପାରିବିନି। ତାହେଲେ ସେଇ ଯୋଉ ଯୁଦ୍ଧର କ୍ଷୟକ୍ଷତି ତାର ନିହାତି ଗୋଟେ ବିଶ୍ୱଯୁଦ୍ଧ ହଉଛି ମାନେ ନିହାତି ସଭ୍ୟତା ମାନେ ଆଟଲିଷ୍ଟ 10-20 ବର୍ଷ ପଛକୁ ପଳେଇବ, କି 30 ବର୍ଷ ପଛକୁ ପଳେଇବ। ଧନ ଧାନ୍ୟରେ, କୀର୍ତ୍ତିରେ, ଆଉ ମାନେ ସାଧନରେ। ହୁଁ। ରାମସୁକ ଦାସ ସେଟା ତାଙ୍କର ଯୋଉ ସାଧକ ସଞ୍ଜୀବନୀ ଟୀକାରେ କହୁଛନ୍ତି ଯେ ହୁଁ ଯୋଉ ଅର୍ଜୁନ ଯୋଉ ଯୋଉ କଣ୍ଡିସନ ସବୁ ରଖିଛନ୍ତି, ଯୋଉ ଯୋଉ ଯୁକ୍ତି ଦଉଛନ୍ତି ଯୁଦ୍ଧ ନ କରିବା ପାଇଁ, ସେ ହୁଁ ସବୁ ସାଧାରଣ ମନୁଷ୍ୟକୁ ଯଥାର୍ଥ ଲାଗିବ। କାହିଁକି ନା ସିଏ ହଉଛି ଅର୍ଜୁନର ସ୍ଥିତିରେ, ସେମାନେ ମାନେ ଆମେ ମାନେ ଅର୍ଜୁନର ସ୍ଥିତିରେ ଯେହେତୁ ବଞ୍ଚୁଛେ, ହୁଁ ଗୋଟେ ସାଂସାରିକ ମନୁଷ୍ୟ ହିସାବରେ ହୁଁ ଅର୍ଜୁନକୁ ଧରି ନିଆଯାଉ, ସିଏ ଗୋଟେ ଆମ ଲୋକମାନଙ୍କ ପ୍ରତିନିଧି ବୋଲି। ନର ହୁଁ ନାରାୟଣ ତ କୁହାଯାଏ। ତେଣୁ ହୁଁ ଶ୍ରୀକୃଷ୍ଣ ନାରାୟଣ ହେଲେ, ନର ହଉଛନ୍ତି ଅର୍ଜୁନ। ଅର୍ଜୁନ ତେଣୁ ତାଙ୍କୁ ହୁଁ ଯଦି ଆମ ମାନେ ମନୁଷ୍ୟ, ସାଧାରଣ ମଣିଷଙ୍କର ଗୋଟେ ପ୍ରତିନିଧି ବୋଲି ବି ଧରିବା, ହୁଁ ତାହେଲେ ସେ କହିବା କଥା ଯେ ଏଇଟା ସାଧାରଣ ଲୋକଙ୍କୁ ସବୁ ପୁରା ଠିକ ଲାଗିବ, ଜଷ୍ଟିଫାଏଡ ଲାଗିବ ଯେ ଅର୍ଜୁନ ଯାହା କହୁଛନ୍ତି ପ୍ରକୃତରେ 100% ଠିକ କହୁଛନ୍ତି। କିନ୍ତୁ ସେଟା କେମିତି ଠିକ ନୁହଁ, ସେଇଟା ତ ପରବର୍ତ୍ତୀ ଅଧ୍ୟାୟରେ ହୁଁ ଶ୍ରୀକୃଷ୍ଣ ବୁଝେଇବେ, ସେ ବିଷୟରେ ଆଲୋଚନା କରିବା। ହୁଁ ହୁଁ କିନ୍ତୁ ପ୍ରକୃତରେ ସିଏ ଯାହା ଯାହା କନସିକୁଏନ୍ସେସ୍ କହିଥିଲେ, ଯେ ଯୁଦ୍ଧ ଯଦି ହବ ତାହେଲେ ଏଇଆ ସବୁ ହବ, ତାହେଲେ ପ୍ରକୃତରେ ସେଇଆ ଏଇଟା ସେଇଆ ହେଲା ଏମିତି କି ନାହିଁ? ହେଇଥିବ, ଏଇଟା ଏମିତି ହେଇଥିବ ଯେ କି ସେ ଫ୍ୟୁଚରିଷ୍ଟିକ ହେଇ କହିନାହାନ୍ତି, ସେ ପାଷ୍ଟ କୁ ଅବଜର୍ଭ କରିକି କହିଛନ୍ତି। ସେଇଟା ପ୍ରଥମ ବିଶ୍ୱଯୁଦ୍ଧ ହେଇନି, ବଡ ମହାସଂଗ୍ରାମ ହେଇନି, ଆଗରୁ ବି ବହୁତ ସାରା ଯୁଦ୍ଧ ହେଇଥିବ। ଯୁଦ୍ଧ ପରେ ରାଜ୍ୟର ଅବସ୍ଥା କଣ ହୁଏ, ଗୋଟେ ରାଜା ହିସାବରେ ସେ ଜାଣିଛନ୍ତି, ସେଥିପାଇଁ ସେ ପ୍ରୋଜେକ୍ଟ କରି କହୁଛନ୍ତି କି ଏଇଆ ସବୁ ହବ ବୋଲି। ନାଇଁ ସେ ତ କଥା, ସେ ତ କହୁଛନ୍ତି ଠିକ କଥା, କିନ୍ତୁ ତାର ହଁ ତାପରେ ହୁଏତ ହେଲା କଣ? ପରିମାଣ ଆଚ୍ଛା କମ ଆଚ୍ଛା ହୁଁ ବେଶୀ ହେଇପାରେ, କିନ୍ତୁ ହେଇନଥିବ କି? ନିହାତି ହେଇଥିବ, ଏତେ ଯଦି ଗୁଡେ ହେଲା ଲୋକ ମଲେ ତାହେଲେ ଯେତେବେଳେ, ହଁ, ଏତେ ଗୁଡେ ତାମାନେ ଅକ୍ଷମ ତାଙ୍କ ସେନା କଥାରେ ଯେତେବେଳେ ସତ୍ୟତା ଥିଲା ନା। ହଁ କିନ୍ତୁ ଏଇଟା ଉଦ୍ଦେଶ୍ୟ ଟା କୋଶ୍ଚିନ୍ ଉଠୁଛି ନା, କି କଣ ପାଇଁ ଯୁଦ୍ଧଟା ହଉଛି? କାହାକୁ ମାରିଦବା ଆଉ କାହାର ବର୍ଣ୍ଣ ସଂକରତାର ଉଦ୍ଦେଶ୍ୟ ନେଇକି ଥୋଡି କରାହଉଥିଲା। ଆଉ ଯୁଦ୍ଧରେ ତ ଆତ୍ମାହୁତି ଦବାକୁ ପଡିବ, ତାର କିଛି ଅଲଟରନେଟ ଅପସନ ହିଁ ନାହିଁ। ହୁଁ, ଠିକ ଠିକ, ମାନେ ତମେ କହୁଛ ଯେ ଆଉ ଏଇଟା ତ ତାର ବାଇ ପ୍ରଡକ୍ଟ।
ୟେସ୍, ଯଦି ସେଇଟାକୁ ତମେ ଦୁଃଖ ବୋଲି ଭାବିବ ତାହେଲେ ଯୋଉମାନେ ବୀରଗତିକୁ ଯାଉଛନ୍ତି ତାଙ୍କୁ କଣ ତାଙ୍କ ସେଟା ତାହେଲେ ଠିକ ହେଲାନି। ଯୋଉମାନେ ଆତ୍ମାହୁତି ଦେଲେ ଧର୍ମର ଉଦ୍ଦେଶ୍ୟରେ ତାଙ୍କୁ ବୀରଗତି ମିଳିଲା ନା, ମାନେ ମହାପରାକ୍ରମୀ ମହାଯୋଦ୍ଧାର ଗୋଟେ ଖ୍ୟାତି ମିଳିଲା ତାଙ୍କୁ। ତାହେଲେ ସେଇଟା ତାହେଲେ କିଛି ଭ୍ୟାଲ୍ୟୁ ରହିଲାନି ତ, ଯଦି ଏଇ ସବୁକୁ ଦେଖିବା ଆମେ। ହଁ ହଁ ଠିକ କଥା ଠିକ। ସଂସାରରେ କୋଉଟା ଇମ୍ପୋର୍ଟାଣ୍ଟ, ବର୍ଣ୍ଣ ସଂକର ହବା ଆଉ ପିତୃ ପିଣ୍ଡ ଦବା, ନା ଗୋଟେ ଉତ୍ତମ ଜୀବନକୁ ବଞ୍ଚିକି ମରିବା? ବିରେନ୍ ଭାଇ କୁହନ୍ତୁ ୟା ଉପରେ ଟିକେ। କଣ ପୂର୍ବପୁରୁଷଙ୍କ ଖ୍ୟାତି କହିଲେ? ପୁଣି ଫେରି ଆସିପାରିବ, ବର୍ଣ୍ଣ ସଂକରତା ବି ପୁଣି ସୁଧାରା ଯାଇପାରିବ, କିନ୍ତୁ ଏଇ ଯୋଉ ଅମୂଲ୍ୟ ରତ୍ନଟା ମିଳିବ ବା ଖ୍ୟାତିଟା ମିଳିବ, ସେଇଟା କେବେ ମିଳିବନି। କାହାକୁ ହତ୍ୟା କରିବା ଯେତିକି ଖରାପ, ବୀରଗତି ପାଇବା ତାଠୁ କାହାକୁ ବହୁତ। ବିରେନ୍ ମାନେ ଭାଇ ତମ ମତରେ କଣ କଣ, କହୁଛ ମାନେ ଯୁଦ୍ଧ ଶୁଭୁନି? ହବାର ନଥିଲା? ମାନେ ନିହାତି ମୁଁ କହିଲି ହବାର ତମେ ଥିଲା। କଣ କହିବାକୁ ଚାହୁଁଛ, ମାନେ ଯୁଦ୍ଧର ଯୁଦ୍ଧ ହବାର ଯୁ- ନଥିଲା? ଯୁଦ୍ଧ ହବାର ହିଁ ଥିଲା, ଯୁଦ୍ଧର କୌଣସି ଅଲ୍ଟରନେଟ୍ ହିଁ ନଥିଲା। ଆଉ ଯୁଦ୍ଧ ସବୁଠୁ ସରଳ ଆଉ ବେଷ୍ଟ ଅପସନ ଥିଲା କୌଣସି ନିର୍ଣ୍ଣୟ ମାନେ କୌଣସି ଜିନିଷର ନିର୍ଣ୍ଣୟ ନେବା ପାଇଁ। ଏତେ ବର୍ଷ ହେଲା ଯୋଉ ଷଡଯନ୍ତ୍ର ଚାଲିଥିଲା ବା ଯୋଉ ଅଜ୍ଞାତବାସ ଚାଲିଥିଲା ବା ଏତେ ଦ୍ୟୁତ କ୍ରୀଡା ଯୋଉ ଏ ଯୋଉ କଣ ପଶା ଖେଳଟା ହେଇଥିଲା, ଏ ସବୁକୁ ମିଟେଇ ଯାଇ ପାରିଥାନ୍ତା ଯଦି ଶସ୍ତ୍ର ଧାରଣ କରାଯାଇଥାନ୍ତା କୌଣସି ବି ମୁହୂର୍ତ୍ତରେ। ନା ଯୁଦ୍ଧଟା ବା ଲାଷ୍ଟ ଆତ୍ମାହୁତି ଅପସନ। ସେଟା କହୁଛି ବା, ଯୋଉ ଲାଷ୍ଟ ଅପସନ ନ ଯୁଦ୍ଧଟା ଭଲ ରଖିକି ଅପସନ ଆପଣ ନ କହୁଛନ୍ତି ଯେ, ରଖ କିନ୍ତୁ ଯୁଦ୍ଧଟା ଅପସନ ଲାଷ୍ଟ ହଁ ଥାଏ, ଯୁଦ୍ଧଟା କେବେ ଅପସନ ଫାଷ୍ଟ ହବନି। ବୁଝିଲି, ମନା କରୁନି, ଏଇଟା ତ ସତରେ ଜଣା ବି ପଡୁଛି ହେଲା କି, ଯଦି କୌଣସି ମାର୍ଗ ଅଛି ଯାହାକୁ ୟୁଜ କରିକି ଯୁଦ୍ଧକୁ ମାନେ ଏଡେଇ ଦିଆଯାଇ ପାରିବ, ସେଟା ହିଁ ଗୋଟେ ନୈତିକତାର ଜ୍ୱଳନ୍ତ ଉଦାହରଣ। କିନ୍ତୁ ମୁଁ କହୁଛି ଏସବୁ କରିବା ଦ୍ଵାରା ମିଳିଲା କଣ? ଏସବୁ କରିଲେ ଭଲ ବୋଲି କରେଇବା ତ ଦ୍ଵାରା ସମସ୍ତେ ଜାଣନ୍ତି ଏସବୁ। ହଁ ଏସବୁ କରେଇବା ଦ୍ଵାରା ଆର୍ଯ୍ୟାବର୍ତ୍ତକୁ, ଯୋଉ ଆର୍ଯ୍ୟାବର୍ତ୍ତ ବୋଲି କୁହା ହୁଁ ହଉଥିଲା ସେତେବେଳେ, ହୁଁ ଆର୍ଯ୍ୟାବର୍ତ୍ତର ଅନେକ ନାରୀ ବିଧବା ହେଲେ, ଅନେକ ସନ୍ତାନ ଅନାଥ ହେଲେ, ହେଲା କି? ନାଇଁ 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 କିନ୍ତୁ ନାଇଁ ନାଇଁ, ମୁଁ କହୁଛି ଯୁଦ୍ଧକୁ ଶୁଣ ବିରେ ନାଇଁ, କହୁଛି ଯୁଦ୍ଧକୁ ଏଡେଇବା ପାଇଁ ଯେତିକି ସବୁ କାମ କରାହେଲା, ଶାନ୍ତି ହୁଁ ପ୍ରସ୍ତାବ ହଉ, ଅଜ୍ଞାତବାସ ହଉ, ପୋଷା ଖେଳ ହଉ, ବା ଶକୁନିର ସେଇ ପାଣ୍ଡବ ମାନଙ୍କୁ ହୁଁ ମାରିବାର ଲାକ୍ଷାଗୃହର ସେ ଷଡଯନ୍ତ୍ର ହଉ, ଏସବୁରୁ କିଛି ଲାଭ ହେଲା କି? ହୁଁ ଯଦି ଏ ସବୁ ନ କରିକି କୌଣସି ପକ୍ଷ ବି ହଉ, ଦୁର୍ଯ୍ୟୋଧନ ପକ୍ଷରୁ ହଉ କି ପାଣ୍ଡବଙ୍କ ପକ୍ଷରୁ ହଉ, ଯଦି ଷ୍ଟାର୍ଟିଂ ରୁ ସେମାନେ ତାଙ୍କର ଶସ୍ତ୍ର ଧାରଣ କରିଥାନ୍ତେ ଆଉ ଯୁଦ୍ଧକୁ ଗୋଟେ ନିର୍ଣ୍ଣାୟକ ପୋଜିସନକୁ ନେଇକି ଯାଇଥାନ୍ତେ, ଏଇ ସବୁ କିଛି ହେଇନଥାନ୍ତା ନା। ହଁ କି ନାଇଁ? କେତେ ଗୋଟେ ଟାଇମ ବର୍ବାଦ ହେଇଗଲା କହିଲ? ଷ୍ଟାର୍ଟିଂରୁ ସିଚୁଏସନ ନଥିଲା ସେମିତି ଯେ ଷ୍ଟାର୍ଟିଂ ଅସ୍ତ୍ର ରୁ ହଠାତ୍ ଉଠେଇବା ପାଇଁ। ଓ ମାନେ ତମେ କହୁଛ କି ଯୋଉ ସିଚୁଏସନ କି ପାଣ୍ଡବ ଜିତି ପାରିନଥାନ୍ତେ, ସେଇଆ ତ? ନା ନା, ଜିତି ପାରିନଥାନ୍ତେ ନୁହଁ, ମାନେ ଅସ୍ତ୍ର ଧରିବାକୁ ସେଠି ସୁଯୋଗ ହିଁ ନାହିଁ। ଶତ୍ରୁପକ୍ଷ ଅସ୍ତ୍ର ହିଁ ବ୍ୟବହାର କରୁନି, କି ୟାଙ୍କୁ ସୁଯୋଗ ବି ଦଉନି ଅସ୍ତ୍ର ବ୍ୟବହାର କରିବାକୁ। ନାଇଁ, ଯେତେବେଳେ ପ୍ରଥମ ଥର ସେମାନେ ଜାଣିପାରିଲେ କି ତାଙ୍କ ଉପରେ ଅତ୍ୟାଚାର ହଉଛି, ମୃତ୍ୟୁ ପର୍ଯ୍ୟନ୍ତ ମାନେ ମାରିଦେବାର ବି ଷଡଯନ୍ତ୍ର ହେଇପାରୁଛି, ସେତେବେଳେ ସେମାନେ ଲୁଚିଲେ କାହିଁକି, ଲଢିଲେନି? ସେତେବେଳେ ସେମାନେ ଇଭିନ୍ ଲୁଚିଲେ ମାତା ଇଭିନ୍ କୁନ୍ତିଙ୍କର ଇଭିନ୍ ଆଦେଶରେ। ଇଭିନ୍ ହଁ, ଇଭିନ୍ ଯଦି ତମକୁ ସେଇ ଟାଇମ ରେ ବି ଠିକ ଲାଗିଲା କି ହଁ କଣ କରିବା, ଘର ଲୋକ ଏମିତି କରୁଛନ୍ତି, ଠିକ ଅଛି, ଯେତେବେଳେ ତମର ଅପମାନ ହଉଛି, ତମ ସ୍ତ୍ରୀ କୁ ନିର୍ବସ୍ତ୍ର କରାହଉଛି, ସେ ମୁମେଣ୍ଟରେ ତ ତମେ ଅସ୍ତ୍ର ଧାରଣ କରିପାରିଥାନ୍ତ। ସେ ମୁମେଣ୍ଟରେ ଅସ୍ତ୍ର ନା ଧାରଣ ସେତେବେଳେ କରିବାର କିଛି ନା ସମ୍ଭାବନା ନଥିଲା। କାରଣ ସେଠାରେ କଣ୍ଡିସନ ହେଇଥିଲା, ତାହେଲେ ଯାହା ଉପରେ ମାନେ ତମ ତାହେଲେ ଅଧିକାର ଶୁଣ, ତମ ଅଧିକାର ତାହେଲେ ଭିତରେ ଯିଏ ତାହେଲେ ଅଛି, ଗୋଟେ ମିନିଟ କହୁଛି। ବୁଝିଲି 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 ପଶା ବୁଝିଲି ଖେଳର ତାହେଲେ କଣ୍ଡିସନ ତମେ କଣ ଥିଲା ଟିକେ ଆତ୍ମାହୁତି ଲକ୍ଷ୍ୟ କରୁନ। ବୁଝିଲି ବା, ପଶା ତମେ ଖେଳରେ ଯୋଉ ତାହେଲେ ଏଗ୍ରିମେଣ୍ଟ ଆତ୍ମାହୁତି ହେଇଥିଲା, ଦେଇଦେଲନି। ହଁ ମୁଁ ବୁଝିଲି ବା, ଆତ୍ମାହୁତି କାହିଁ ଦେଇଥିଲ? ତମେ ତାହେଲେ ଆଉ ଗୋଟେ ଆତ୍ମାହୁତି ଆଉ ଗୋଟେ ଜିନିଷ ଦେଇଦେଲନି। ମୁଁ ଆଡ କରୁଛି, ଅନିଲ ଭାଇ ଗୋଟେ ଜିନିଷ ଆଡ କରୁଛି। ଯଦି ସେଇଭଳି ସେମିତି କିଛି ସ୍କୋପ ଥାନ୍ତା, ମୁଁ ଭାବୁଛି ହୁଁ ଶ୍ରୀକୃଷ୍ଣ ବି ଯୋଉ ଲୁଚିକି ଯୋଉ ବସ୍ତ୍ର ଦେଲେ, ସେମିତି ନ କରିକି ସେ ଡାଇରେକ୍ଟ ହୁଁ ଆସିକି କହିଥାନ୍ତେ ଏ ସବୁ ବନ୍ଦ କର, ନହେଲେ ମୁଁ ଯୁଦ୍ଧ ଏଇ କରିବି, ଯୋଉ ତମେ ସମୁଦ୍ର ଏଇ କରିବ, ତାଙ୍କର ସେ କ୍ଷମତା ଥିଲା। ହଁ ହଁ ଦ୍ୱାରିକାପତି କିନ୍ତୁ ମୋର ହିସାବରେ ତାଙ୍କର ସେତିକି ହଁ ସାମର୍ଥ୍ୟ ଥିଲା ଯେ ସେ ଚାହିଁଲେ ଗୋଟେ ହଁ ଇଣ୍ଟରଫିୟର କରିପାରିଥାନ୍ତେ, କିନ୍ତୁ ୟେସ୍ ଯେହେତୁ ୟେସ୍ ବୋଧ ହୁଏ ଧାର୍ମିକ ମାନେ ଆଇନଗତ ଦୃଷ୍ଟିରୁ ବୋଧେ ତାଙ୍କର ସେଇଭଳିଆ ନଥିଲା, ଆଇନ ସେ ନୁହଁ ବୋଧେ ହାତ ବନ୍ଧା ହେଇଯାଇଥିଲା ତାଙ୍କର। ଆଇନ ନୁହଁ, ମୋ କହିବା କଥା ଏଇଆ, ମାନେ ଏଇଠି ମୁଁ ଜଷ୍ଟିଫାଏ କୃଷ୍ଣଙ୍କୁ ଏମିତି କରିବି କି ତାଙ୍କ ସହିତ ତ କିଛି ହଉନି ନା, ତାଙ୍କର କଣ ଦରକାର ମଝିରେ ପଡିବା। ତାଙ୍କୁ କିଏ ପଚାରିକି ଯାଇଥିଲେ ନା, ନାଇଁ ତାଙ୍କୁ ନାଇଁ କହିକି ନାଇଁ ଯାଇଥିଲେ ନାଇଁ କି ମୁଁ ଯାଉଛି ତାଙ୍କର କିଛି ହେଲେ ଅଛି ମତେ ନା, କହିବ? ସେମିତି ନୁହଁ, ତାଙ୍କର ରୋଲ ଥିଲା। କିନ୍ତୁ କଥା ହଉଛି କଣ, ସେଇଭଳିଆ ସିଚୁଏସନ ଥିଲା ଯୋଉଥିପାଇଁ କି ସିଏ ମାନେ ଯେହେତୁ ଅଲଗା କୋଉ ଉପାୟରେ ଡାଇରେକ୍ଟଲି ସେ ଇଣ୍ଟରଫିୟର କରିପାରିବେନି, ସେଥିପାଇଁ ତାଙ୍କୁ ବସ୍ତ୍ରଟାକୁ ଲମ୍ବା କରିକି ସେ ଗୋଟେ ଇନଡାଇରେକ୍ଟଲି ଇଣ୍ଟରଫିୟର କଲେ। ଆଚ୍ଛା, ଏଇ ଯୋଉ ବୁଝିପାରୁଛ କି? ବସ୍ତ୍ର ଦେଇଥିଲେ ସେ କଣ ଦ୍ରୌପଦୀଙ୍କୁ ଡାଇରେକ୍ଟ ଇଣ୍ଟରଫିୟର କୃଷ୍ଣ, କଲେ କି? ହଁ ଭବେନି ଏଇ ଯୋଉ କୃଷ୍ଣ ଯୋଉ ବସ୍ତ୍ର ଦେଇଥିଲା ଦ୍ରୌପଦୀଙ୍କୁ, ୟାର କୋଉଠି ବର୍ଣ୍ଣନା ଅଛି?
ମାନେ ମହାଭାରତରେ ଲିଖିତ ପ୍ରମାଣ ହଁ କୋଉଠି ମହାଭାରତରେ ପଢିଛ ତମେ? ପଢିନି କିନ୍ତୁ ମହାଭାରତରେ ଅଛି ନା ଆଉ। ସେଟା ତ ମୁଁ ବି ଜାଣିଛି ମହାଭାରତରେ ଅଛି, 2-3ଟା ମହାଭାରତର ସିରିଏଲ ରେ ଅଛି। ମୁଁ କହୁଛି କୋଉଠି ଆମେ ପଢିପାରିବା, ତାର ଟିକେ ମତେ ଇଏ ଦିଅ, ସୋର୍ସ ଦିଅ। ନିଶ୍ଚିତ ଆମେ ମହାଭାରତ ଗ୍ରନ୍ଥ ଯଦି ଅଧ୍ୟୟନ କରିବା ହଁ ମାନେ ତାହେଲେ ଏମିତି ଆମକୁ କଣ ନିଶ୍ଚିତ ମିଳିବ। ସିଚୁଏସନ ଥିଲା ଯୋଉଠି କୃଷ୍ଣ ତାଙ୍କର ବସ୍ତ୍ର ଦେଇଥିଲେ ଦ୍ରୌପଦୀ, ଆଉ କେମିତି ଦେଇଥିଲେ? କାହିଁକିନା ଏଇଠୁ ବହୁତ କିଛି ଚେଞ୍ଜ ହେଇଯିବ, ବୁଝଛ କି ନାଇଁ? ଆମେ ଯାହା ସବୁ କହିଲେ ସବୁ ଚେଞ୍ଜ ହେଇଯିବ ତାପରେ ମୋ କଥାର ନା କିଛି ନା ମୂଲ୍ୟ ବି କୃଷ୍ଣ ମାନେ ରହିବନି। କେମିତି ଦେଇଥିଲେ ମାନେ କେମିତି ଦେଇଥିଲେ ମାନେ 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 ଆମେ ଭାବୁଛେ ଯେ ମାନେ କୃଷ୍ଣ ସେ ଜାଗାରେ ଉପସ୍ଥିତ ନଥାଇକି ବସ୍ତ୍ର କେମିତି ଦାନ କଲେ। ୟେସ୍ ୟେସ୍ ୟେସ୍। ଆଉ ଲୋକ କେମିତି ବୁଝିଲେ କି କୃଷ୍ଣ ବସ୍ତ୍ର ଦେଇଥିଲେ ବୋଲି? କୃଷ୍ଣ ମାନିଛନ୍ତି କୋଉଠି କି ମୁଁ ଦେଇଥିଲି ବସ୍ତ୍ର ଦ୍ରୌପଦୀକୁ? ମାନେ କୌରବ ମାନଙ୍କ ଭିତରେ ହୁଁ ବିଶେଷ କରିକି ମହାରଥୀ ଭୀଷ୍ମ ହେଲା କି ହୁଁ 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 ଯେ କୃଷ୍ଣଙ୍କର ବାଲ୍ୟ କାଳର ଲୀଳା ସବୁ ଯେତେବେଳେ ସବୁ, କାରଣ ସେଇ ସମୟର ଲୋକ ସିଏ ନା, କୃଷ୍ଣଙ୍କ ବୟସରେ ବହୁତ ବଡ। ହୁଁ ହୁଁ ତାଙ୍କ ହୁଁ। ବାଲ୍ୟ କାଳରେ ଲୀଳା ସିଏ ସବୁ ଜାଣିକି ସିଏ ଜାଣିଥିଲେ ଯେ କୃଷ୍ଣ ନା ନା ସାଧାରଣ ନୁହଁ। ଜାଣିକି ପ୍ରୋଜେକ୍ସନ ଦବା ଆଉ କୃଷ୍ଣ ପ୍ରମାଣିତ ଭିତରେ କୋଉଠି ଡିଫରେନ୍ସ ଥାଇକି ଅଛି କି କିଛି ବି ନାଇଁ? କରିପାରନ୍ତି। ମାନେ ହଁ କୃଷ୍ଣ ହଁ, ଗୋଟେ କିଏ କୋଉ ମନା କରୁଛି ଜାଗାରେ କି? ଥାଇକି ଦେଖ, ଯୋଉଠି କୃଷ୍ଣ ଇନ୍ଦ୍ର ପୂଜା ବନ୍ଦ କରାଇ ପାରୁଛନ୍ତି, ଗୋବର୍ଦ୍ଧନ ଉଠେଇ ପାରୁଛନ୍ତି, ହେଲା କି ଆଉ ବଡ ବଡ ଯୁଦ୍ଧ ଯେମିତି ସମ୍ବରାସ, ଏଇ ଯୋଉ ଆମର କଣ ଶିବଙ୍କ ଭକ୍ତ କଣ ସେ ଅସୁରଟା ନାଁଟା କଣ? ବାଣାସୁର। ବାଣାସୁର ଭଳିଆ ମହାପରାକ୍ରମୀ ମାନେ ଅପରାଜିତ ରାଜାକୁ ମାନେ ମୃତ୍ୟୁ ଯାଏ ନେଇ ପାରୁଛନ୍ତି, ସେଇ ସବୁରେ ମୋର ଡାଉଟ ନାହିଁ। ମୁଁ କଣ କୃଷ୍ଣଙ୍କର ଯୋଗ୍ୟତା ଉପରେ କ୍ୱେଶ୍ଚିନ୍ କରିଛି କି? ମୁଁ କରିନି। ମୁଁ କହୁଛି କି ଏଇଟା ସତରେ ପ୍ରସଙ୍ଗ ଯଦି ହେଇଛି କି ନାଇଁ ସେଇଟା ଗୋଟେ କ୍ୱେଶ୍ଚିନ୍। ସେକେଣ୍ଡ, ଯଦି ହେଇଛି ତାହେଲେ ସେଇଟା କେମିତି ହେଇଛି, ତାର ଯଥାର୍ଥତା କଣ? ଜଣେ କିଏ ଡାଉଟ ରେ କହିଛି ନା ସତରେ କାହାର କିଛି ପ୍ରମାଣ ଅଛି, ହଁ କୃଷ୍ଣ ହିଁ ତାଙ୍କୁ ବସ୍ତ୍ର ଦେଇଥିଲେ? ନାଇଁ, ଏ ତ ବ୍ୟାସଦେବ ତ ଉଲ୍ଲେଖ କରିଛନ୍ତି ଆଉ, ଭଗବାନ ବେଦ ବ୍ୟାସ ଉଲ୍ଲେଖ ହଁ କରିଛନ୍ତି ସେମିତି ତାଙ୍କୁ ତ ବେଦବ୍ୟାସ ମହାଭାରତରେ ଲେଖିଛନ୍ତି, ବେଦବ୍ୟାସ ହିଁ ଲେଖିଛନ୍ତି ଯେ, ମୁଁ ତମେ ପଢିଛ? ନାଇଁ ଏଇଟା ମୁଁ ପଢିନି, ମହାଭାରତ ଆମେ ଡାଉନଲୋଡ କରି ପଢିବା ଆଉ। ଓକେ। ଆଉ ଗୋଟେ କଥା ମୁଁ ଶୁଣିଲି କି ପୁରା ମହାଭାରତ, ଏଇ ଯୋଉ ଶବ୍ଦ ମହାଭାରତ କଣ ପାଇଁ ମହାଭାରତ, ମାନେ ଏହାର ଯଥାର୍ଥତା କଣ? ଏ ଶବ୍ଦର ମାନେ କଣ? ଭାଇନା କହୁନ। ଶୁଭୁନି? ହୁଁ। ଶୁଭୁନି? ମହାଭାରତ ନା ଆଗରୁ ଜୟ ଥିଲା ବୋଲି ଆମର ୟେସ୍। ଲେଖା ଯାହା ହଉ ହେଇଛି, ତମେ ଏଇଟା ଆଗରୁ ଜୟ କହିଲ, ବୋଲି ତମେ ଏଇଟା ଥିଲା, କହିଲ ତାପରେ ଶୁଣିକି। ତାହେଲେ ପରବର୍ତ୍ତୀ ମତେ କୁହ, ସମୟରେ ତାର ନାଁ ତମର ବଦଳିଥିଲା। ବେଦବ୍ୟାସ ଜୟ ଲେଖିଥିଲେ ନା ମହାଭାରତ ଲେଖିଥିଲେ? ଏଇଟା ଗୋଟେ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ହଉଛି ଡିଫରେନ୍ସ କଣ ଜୟ ଆଉ ମହାଭାରତ ଭିତରେ? ଜୟରୁ କେବେ ମହାଭାରତ ହେଲା ୟା ଉପରେ ତ ମୋର କିଛି ଜ୍ଞାନ ନାହିଁ, କିନ୍ତୁ ମୁଁ କେବଳ ଏତିକି ତାହେଲେ ଜାଣିଛି ଯେ ତାହେଲେ ମହାଭାରତର original ନାଁ ଜୟ ଥିଲା। ଆଦି ଗ୍ରନ୍ଥର ନାଁ ଜୟ। ନିଶ୍ଚୟ, ଯେମିତି ବଙ୍ଗୋପସାଗର ଏବେ ଯୋଉଟା ଶୁଣୁଛ ସେଇଟା ଆଗରୁ ସେଇଟା କଳିଙ୍ଗ ସାଗର ଥିଲା। ଏଟା ବି ଜାଣିନଥିବ ଆଚ୍ଛା ବୋଧେ ତମେ? ନା ହଁ, ଆଗରୁ ଜାଣିନି। କଳିଙ୍ଗ ସାଗର ଥିଲା, ପରେ ତାର ନାଁ ଟା ବଙ୍ଗୋପସାଗର ହେଇଛି। ଆଉ ଜୟରୁ ମହାଭାରତରେ ଖାଲି ନାଁ ବଦଳିଛି ନା ଆଉ କିଛି ବି ଭିତରେ କଣ୍ଟେଣ୍ଟ ବି ଚେଞ୍ଜ ହେଇଛି? ଏଇଟା ତ ଗବେଷଣାର ବିଷୟ। ଏଇଟା ତ ଲୋକ କହୁଛନ୍ତି କି ଜୟରେ 700 ଶ୍ଲୋକ ଥିଲା, କିନ୍ତୁ 700 ନା ଆହୁରି ଅଧିକ, ମନେ ପଡୁନି ଏକ୍ସାକ୍ଟ ଫିଗର। ଆଉ ମହାଭାରତରେ ତାର ବହୁତ ଅଧିକ ଶ୍ଲୋକ ଅଛି, ମାନେ ଯେମିତି କି 2 ଟାଇମ୍ସ 3 ଟାଇମ୍ସ ର ଲକ୍ଷ ଶ୍ଲୋକ ମୁଁ ଅଛି। ବୁଝୁଛି ଏଇଆ, ମୁଁ ବି ଆ ଉପରେ ବହୁତ ଶୁଣିଛି ସମାଲୋଚନା ଯେ ମୂଳ ଗ୍ରନ୍ଥରେ ଏତେ ହୁଁ ନଥିଲା, ଆକୁ 1 ଲକ୍ଷ କରାଯାଇଛି। ତେଣୁକରି ୟେସ୍ ୟେସ୍। ଯେମିତି ଗୋଟେ ହୀରାର ଟୁକୁଡାକୁ ତାକୁ ଯେତେ ବି ଗୁଣ୍ଡ କରିକି ଅଲଗା କରାଯିବ, ହେଲା କି ହୁଁ ହୁଁ। ତାର ଗୁଣବତ୍ତା କମିବନି କି ମୂଲ୍ୟ କମିବନି, ଇଏ ହଉଛି ସେଇଆ। ଗୁଣବତ୍ତା ତେଣୁକରି ମୂଲ୍ୟ ଉପରେ ଭାଷ୍ୟ କାହାର କିଛି ମାଧ୍ୟମରେ ପ୍ରଶ୍ନ ନାହିଁ। ହୁଁ ତେଣୁକରି ଭାଷ୍ୟ ମାଧ୍ୟମରେ ଅଧିକା କରିଦିଆଯାଏ ଲୋକଙ୍କ ଆଗାମୀ ପିଢିକି ଅଧିକ ସରଳ କରିବା ପାଇଁ ମହାପୁରୁଷ ମାନେ ସମୟ ସମୟରେ ଆକୁ ବିସ୍ତୃତ କରନ୍ତି। ଯେ ସେମାନେ କିଛି ଆଡିସନାଲ ଆଡ କରିଦେଇଥିବେ ଭାବ ପ୍ରବଣତାର କିନ୍ତୁ ସହିତ। କିନ୍ତୁ କାହା ପାଖରେ ପ୍ରମାଣ ନାହିଁ ଯେ କିଏ ଆଡ କରିଛନ୍ତି, ଏମାନେ ଖାଲି କହୁଛନ୍ତି ଯେ ଆଡ ହେଇଥାଇପାରେ। ସେଇଥିପାଇଁ ତ କାହା ପଚାରିଲି, ପାଖରେ ବି ଗୋଟେ ତାର ଜୟ ଯେତେବେଳେ ଲେଖା ହଉଛି ମାନେ ଗୋଟେ ଗ୍ରନ୍ଥ, ଜୟରୁ ବୁଝା ଯାଉଛି କି ହଁ ଗୋଟେ ସମର ଚାଲିଛି ବା ଗୋଟେ ଜୀବନର ଯୁଦ୍ଧ ଚାଲିଛି, ଯୋଉଥିରେ ବା ଧର୍ମର ଗୋଟେ ଯୁଦ୍ଧ ଚାଲିଛି ଯୋଉଥିରେ ଜୟ ହବ, ମାନେ ଗୋଟେ ଯୁଦ୍ଧ ଚାଲିଛି ହେଲା। କିନ୍ତୁ ମହାଭାରତରୁ କଣ ତା ମାନେ ଟା?
ମହାଭାରତର ଅର୍ଥ ସେମିତି ଦେଖିବାକୁ ଗଲେ ଭାରତ ମହାନ, ଜାଣିଲ କି, ମହାନ ଭାରତ। ତ ମହାନ ଭାରତ ଲେଖା ହେଇଥିଲା ନା, ମହାଭାରତ ମାନେ କଣ? କିନ୍ତୁ ବଡ ଭାରତ, କିନ୍ତୁ ସେ ଉନ୍ନତ ଭାରତ। ଦେଖିବାକୁ ପଡିବ, ଏଇଟା ତ ଏ କୋଶ୍ଚିନ୍ର ଆନ୍ସର ଆମ ପାଖରେ ନାହିଁ ଆଉ। ତାପରେ ବେଦବ୍ୟାସ ତ ମହାଭାରତ ଲେଖିନଥିଲେ, ବେଦବ୍ୟାସ ତ ଜୟ ଲେଖିଥିଲେ ନା। ରୋହନ ଭାଇକୁ କିଏ ବଦଳେଇଲେ? ରୋହନ ଭାଇ ଶୋଇପଇଲେ ନା କଣ? ନାଇଁ କିଏ ବଦଳେଇଲେ କାଇଁ, ମୁଁ ତ ପଢିନି କୋଉଠି, କିନ୍ତୁ ବଦଳିଛି ବୋଲି ତ ପ୍ରମାଣ ଅଛି ନା, ନହେଲେ କିନ୍ତୁ ଜୟ କିନ୍ତୁ ଥିଲା ବୋଲି କେମିତି କିନ୍- କହିଲେ? କିନ୍ତୁ ଯିଏ ବି ଏଇ ସବୁ ଯୁକ୍ତି କରୁଛନ୍ତି, ମୁଁ ଏଗୁଡା କହୁଛି ବୋଲି ଭାବନି କି ମୁଁ କହୁଛି ବୋଲି, ହେଲା, ଜମା ଭାବିବନି, ଭାବିବ ପୁଣି ଆଉଥରେ ଅନିଲକୁ ଖରାପ କହିବ ତମେ। ମୁଁ ଲୋକଙ୍କ କଥା ଗୁଡାକୁ ହିଁ ଏଠି ବାଢୁଛି ବସିକି, ହେଲା, କାରଣ ମତେ ଭାରି କଷ୍ଟ ହଉଛି, ମତେ ଯୋଉଟା ବ୍ୟଥିତ କରୁଛି ସେଇ ଜିନିଷ ଗୁଡା ମୁଁ ଏଠି ବାଢୁଛି। ଆଉ ଗୋଟେ କଥା, ନାଇଁ ନାଇଁ, ଯଦି ବ୍ୟତୀତ କରୁଛି ମାନେ ଆମକୁ ଅରିଜିନାଲ କୁ ରେଫର କରିବାକୁ ପଡିବ, ଆମକୁ ବି ୟେସ୍ ଖୋଜିବାକୁ ୟେସ୍ ପଡିବ। ୟେସ୍ ଠିକା ଆମେ ନେଇଛେ ମାନେ ଆମକୁ କ୍ଷୀରରୁ ପାଣି ବାହାର କରିବାକୁ ପଡିବ, ହେଲା କି। ଆଉ ଗୋଟେ କଥା, ଟିକେ ଡାଇଭର୍ଟ କଣ ଗୋଟେ କହୁଥିଲି ମୁଁ, ହଉ ଛାଡ, ଭୁଲିଗଲି, କୁହ ଭବାନୀ, କୁହ କଣ କହୁଥିଲ? ଯୋଉ ଆମ ପାଖରେ ଯୋଉ ଆଭେଲେବୁଲ ଅଛି ବର୍ତ୍ତମାନ, ଯୋଉ ଆମ ପାଖରେ ଉପଲବ୍ଧ ଅଛି ଯୋଉ ଗ୍ରନ୍ଥ ବା ଯୋଉ ହୁଁ ଟେଷ୍ଟ ଆମେ ପାଇବା, ହୁଁ। ତାକୁ ତାର ଜେନୁଇନନେସ ଉପରେ ଯଦି ପ୍ରଶ୍ନ କରିବା, ସିଏ ଗୋଟେ ଅଲଗା ପ୍ରସଙ୍ଗ ହେଇଯିବ, ମାନେ ଆମକୁ ଖୋଜିବାକୁ ପଡିବ ତାର ମୂଳ। ମାନେ ଆଉ ଗୋଟେ କଥା, ଖାଲି ଛୋଟ କଥାଟା ଆଡ କରିଦଉଛି, ହଁ ଏଇ ଯୋଉ କୋଶ୍ଚିନ୍ ଯୋଉମାନେ ଉଠଉଛନ୍ତି, ଜୟ, ମହାଭାରତ, ଆଡିସନାଲ ଶ୍ଲୋକସ୍, ଓରିଜିନାଲ ବେଦ, ଏ ଭିତରେ ଏମାନେ ଏଇଆ କିନ୍ତୁ ମାନୁଛନ୍ତି କି ମହାଭାରତରେ କଣ ଝୋଳ ଝାଳ ହେଇଛି ଜଣା ନାହିଁ, କିନ୍ତୁ ଯୋଉ ଗୀତାର ଯୋଉ ପୋର୍ସନ ଟା, ଯୋଉ 18 ଅଧ୍ୟାୟର ଟୋଟାଲ ଯେତିକି ଶ୍ଲୋକ ସବୁ ଅଛି, ଏଥିରେ କିଛି ଚେଞ୍ଜ ଚାଞ୍ଜ ହେଇନି, ଇଏ ଯାହା ଥିଲା ସେଇଆ ହିଁ ଅଛି। ନାଇଁ ନାଇଁ, ଏମିତି ବି କିଛି ଲୋକ ଅଛନ୍ତି ଯୋଉମାନେ, ଗୋଟେ ବର୍ଗ ଅଛି, ସେମାନେ ବି ମାନୁଛନ୍ତି ଯେ ନାଇଁ ଗୀତାରେ ବି ବହୁତ ଜିନିଷ ଆଡ କରାଯାଇଛି, ଓରିଜିନାଲି ଗୀତା ବି 700 ଶ୍ଲୋକ ନଥିଲା, ଆଉ କମ ଥିଲା, କିଏ କହୁଛି ବେଶୀ ଥିଲା, ଏମିତି ବି ଏଇଟା କେତେ ସେଇମାନେ କହୁଥିବେ ଯୋଉମାନେ ଭାବୁଥିବେ କି ଯୁଦ୍ଧ ମଝିରେ ଠିଆ ହେଇକି ଏତେ କଥା କେମିତି ହେଇଗଲା, ସେମାନେ କହୁଥିବେ ଆଉ। ହଁ କାହିଁକିନା ବାସ୍, ସେ ଏତାକୁ ତ ବେସିକାଲି କରିବାକୁ ବି ସାଧାରଣ ପ୍ରଶ୍ନ ଏତାକୁ, ଥିଲା। ହଁ, ଏଟାକୁ କମ୍ପ୍ଲିଟ କରିବା ପାଇଁ ବି ତ ଗୋଟେ ଦିନ ଲାଗିବ ନା ନା, ମିନିମମ, ମତେ ଲାଗୁଛି, କାହିଁକିନା କେତେ ସମୟ ଲାଗିବ? ଗୋଟେ ଦିନ ଲାଗିବନି। 700ଟା ଲାଇନ ଇଏ କହିବ, ସିଏ କହିବ, ଇଏ କଣ ପଢୁଛନ୍ତି, କଣ ଆକ୍ଟ କରୁଛନ୍ତି ନା କଣ, ସେ ସତରେ ଏଇଟାକୁ ମନର ବ୍ୟଥା ବୁଝଉଛନ୍ତି। ଏଇଟାକୁ ଆଉ ଟିକେ ଏକ୍ସପ୍ଲାନ କରି ଲେଖା ହେଇଛି, ହେଲା କି। ହୁଁ ଭଗବାନ ଯୋଉ ସର୍ଟକଟ ରେ ବୁଝେଇଛନ୍ତି, ମୁଁ ଭାବେ ଏଇଟା, କାରଣ ଗୋଟେ ଘଣ୍ଟା କେତେ ସମୟ ସିଏ ବୁଝେଇଛନ୍ତି, ହେଲା କି। ପ୍ରଥମ ଅଧ୍ୟାୟର ଯୋଉ ଶ୍ଲୋକ, ହୁଁ ଧୃତରାଷ୍ଟ୍ର ପଚାରିଛନ୍ତି, ହେଲା କି, ହୁଁ ଏଇଟା ତା ବାହାରେ, ସଞ୍ଜୟଙ୍କର କେତେଟା ଶ୍ଲୋକ ଅଛି ତା ବାହାରେ, ହୁଁ କୃଷ୍ଣ ଅର୍ଜୁନ ସମ୍ବାଦ ବାହାରେ ଶ୍ଲୋକ ଗୁଡା ନା, ଧୃତରାଷ୍ଟ୍ର ସଞ୍ଜୟ ଯାହା ହୁଁ କଥା ହୁଁ ହେଇଛନ୍ତି, ହୁଁ ଏଗୁଡା ହୁଁ ମାଇନସ ହେଇଯିବ। ତାପରେ ଯଦି କୃଷ୍ଣ ବିଭୂତି ଯୋଗକୁ ଆମେ କୃଷ୍ଣ ଯେବେ କହିବା ଆରମ୍ଭ କଲେ ସେବେଠୁ ହିସାବ କରିବା, ଆଉ ଅର୍ଜୁନ ଯେବେ ସମର୍ପଣ କଲା ମୁଖ୍ୟ ଯୋଗରେ, ମୁଖ୍ୟ ସନ୍ନ୍ୟାସ ଯୋଗରେ, ସେଇ ପର୍ଯ୍ୟନ୍ତ, ଆଉ ମାନେ ଆଉ ଦ୍ଵିତୀୟ ଏଇଟା ଅଧ୍ୟାୟରୁ ଧରିବା ଆଉ। ଆଉ ଗୋଟେ କ୍ୱେଶ୍ଚିନ୍, ଏ ସବୁ ଯୋଉ ଚାଲିଥିଲା, ୟାକୁ ନେଇକି କୌରବ ଓ ପାଣ୍ଡବଙ୍କର କଣ ମାନେ ଇଏ ଥିଲା, ମାନେ ତାଙ୍କ ଦୃଷ୍ଟିଭଙ୍ଗୀ କଣ ଥିଲା, ସେ କେମିତି ଦେଖୁଥିଲେ ଏଇ ଜିନିଷଟାକୁ, ଯୁଦ୍ଧ ହବ, ଏ ସାରଥୀ ଆଉ ରଥ ମହାରଥୀ ଠିଆ ହେଇକି ମଝିରେ ଗପୁଛନ୍ତି। ସେ ଟାଇମରେ ନା ସେମାନେ ସେମାନେ ବି ଏଗୁଡା କିଛି ଦେଖି ନା ପାରୁନଥିଲେ। ସେମାନେ ବି ନା ସେମାନେ ବି ଶୁଣୁଥିଲେ, ସେମାନେ କଣ ନା ଦେଖି ପାରୁନଥିଲେ। ନା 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 ନା, ସେମାନେ ନାକୁ ଦେଖି ପାରୁଥିଲେ, ନାକୁ ଶୁଣି ପାରୁଥିଲେ। ଆଚ୍ଛା। ଏ ଗୋଟେ ମାସ ଲେବୁଲରେ ସମୋହନ ଟାଇପ ର ହେଇଥିଲା, ଯେ ସେମାନେ ସବୁ ଫ୍ରିଜ ହେଇ ଯାଇଥିଲେ, ତାପରେ ଇଆଙ୍କର କଥା ହେଇକି ଗଲେ, ବା ଯାହାବି କିଛି ହେଲା, ସେମାନଙ୍କର ଅଗୋଚରରେ ହେଇଛି ଆଉ, ଅନ୍ୟ ମାନଙ୍କର ଅଗୋଚରରେ ଘଟଣା ଟା ଘଟିଛି ଆଉ, ମାନେ ଗୀତାଟା ଭଗବତ ଗୀତା କୁହାଯାଇଛି ଆଉ। ହୁଁ କୃଷ୍ଣଙ୍କର ଲୋକ ଶୁଣୁନ ଶୁଣ ଶୁଣୁନ, ହଁ କୁହ। ଯୋଉମାନେ ପଢିଛନ୍ତି, ସେମାନେ ଦାବି କରୁଛନ୍ତି ସେ ପଢିଛନ୍ତି ବୋଲି, ସିଏ କହୁଛନ୍ତି କି ଏଇ ଜିନିଷକୁ ଡିସକସ କରାହେଇଛି, ଦୁର୍ଯ୍ୟୋଧନ ଭୀଷ୍ମଙ୍କୁ କହୁଛି, ଦି ଜଣ କଣ କରୁଛନ୍ତି ସେଠି ଠିଆ ହେଇକି, କଣ ଗପୁଛନ୍ତି, ଆମେ ହୁଁ ଯାଇ ତାଙ୍କୁ ଇଣ୍ଟରଫିୟର କରିବା, ତାଙ୍କୁ ଅଟକେଇବା ନା ବୁଝିବା ନା କଣ କରିବା, ମାନେ ଏପଟେ ଯୋଉ ଆଙ୍କ ଡିସକସନ ଚାଲିଛି, ସେ ଭିତରେ ହୁଁ ତାଙ୍କର ବି ଯୁକ୍ତି ବିମର୍ଶ ଚାଲିଛି, କଣ କରିବା, ଏଇଟା କଣ ଚାଲିଛି, ଏମିତି ଲୋକ ପଠାଅ, ତାକୁ କୁହ କଣ ହେଇଛି ବୁଝିକି ଆସିବ, ଗୁପ୍ତଚରକୁ ପଠାଅ, ଏମିତି ତାଙ୍କ ଚାଲିଛି। ହୁଁ ଏଇଟା ସେମାନେ କହୁଛନ୍ତି, ମୁଁ ତ ନିଜେ ବି ପଢିନି, ନା ମୁଁ ଜୟ ହୁଁ ପଢିଛି, ନା ହୁଁ ମହାଭାରତ, କିଛି ତ ଠିକ ଅଛି ପଢିନି। ଠିକ ଅଛି। ମାନେ ସେମାନେ ମାନୁନାହାନ୍ତି ଯୋଉ ସମୟକୁ ଇଏ କରାହେଇଛି ବୋଲି, ମାନିପୁଲେଟ କରାହେଇଛି ବୋଲି, ସେଇଟା ସେ ହଉ ମାନୁନାହାନ୍ତି। ନ ମାନନ୍ତୁ, ସେ ତାଙ୍କର କଥା ହେଲେ ଅସୁବିଧା କିଛି ତ ନାହିଁ। ଯୋଉଟା ହେଲେ ବି କଣ ଫରକ ପଡୁଛି ଯେ।
ନା ସେଥିପାଇଁ ସେମାନେ ବି ମାନୁଛନ୍ତି ଗୀତାର ଭଗବତ ଗୀତାର ବାର୍ତ୍ତାଳାପଟା ହେଇଛି, ବାକି ହୁଁ ବହୁତ ଗୁଡା ଜିନିଷ ଆଡିସନାଲ ଅଛି ଯାହାର ସତ୍ୟତା ବାହାର କରିବାକୁ ପଡିବ। ହୁଁ। ଆଚ୍ଛା, କିନ୍ତୁ ଦ୍ରୌପଦୀଙ୍କ କ୍ଷେତ୍ରରେ ଯଦି କୃଷ୍ଣ ହଁ ଇଣ୍ଟରଫିୟର କରୁନାହାନ୍ତି ଦ୍ରୌପଦୀଙ୍କ ବୋଲି ହଁ କହିଲେ, କହିଦଉଛି ଦ୍ରୌପଦୀଙ୍କ କହିଦିଅ। କ୍ଷେତ୍ରରେ ଏଇଆ ହେଇଛି କି ତାଙ୍କୁ ପୁରା ନିର୍ବସ୍ତ୍ର କରାହେଇଛି, ଯୋଉଟା ଗୋଟେ ଲୋକ ଲଜ୍ଜାର ପ୍ରମାଣ, ମାନେ ଗୋଟେ ନିର୍ଦ୍ଧାରିତ ମାନେ ମୁଭମେଣ୍ଟ ହେଇଛି, ଫୁଲ ଷ୍ଟପ୍ ଲାଗିଯାଇଛି ହୁଁ ସେ ମୁଭମେଣ୍ଟରେ କି ମାନେ ଯୋଉଟା ଦେଖ ଯେମିତି ଗୋଟେ ମୁଭମେଣ୍ଟ ଚାଲିଛି ଏବେ ନିର୍ବସ୍ତ୍ର କର ବୋଲି ଯୋଜନାଟା, ସେ ହୁଁ କରିବାଟା ମେ ବି ମାନେ ଗୋଟେ ମାନେ କଣ କହିଲ, ସକ୍ସେସ୍ ମାନେ ବଡ ହେଇଯାଇଛି। ବଡ ହଁ। ଲୋକ ହଁ ବଡ ବଡ ଲୋକ ବି ଭାବିଥିବେ କି ସତରେ କଣ କରିଦବ, ମାନୁଛି ହୁଁ ସେ ଶାଢୀଟା ଭିଡୁଛି, ସତରେ କଣ ତାକୁ ନଙ୍ଗଳା ହୁଁ କରିଦବ, ଏଇଟା ଲୋକଙ୍କ ହୁଁ ମନରେ ଆସିଛି। ଆଉ ବହୁତ ହୁଁ ଲୋକ ପ୍ରେସରରେ ଆଉ ରେଜଲ୍ଟ କଣ ହବ, ସେ ସତରେ କଣ କରିଦବ କି ଭାବି ଭାବିକି ବହୁତ ନୀରବ ରହିଛନ୍ତି। କିନ୍ତୁ ଗୋଟେ ହୁଁ ମୁଭମେଣ୍ଟ ଅଛି ଯୋଉଠି ସତରେ ସତରେ ଦ୍ରୌପଦୀ ନିର୍ବସ୍ତ୍ର ହେଇଯାଇଛନ୍ତି। ୟା ହୁଁ ପରେ ନିର୍ବସ୍ତ୍ର ହୁଁ କରିବା ବାଲା ଆଉ ନିର୍ବସ୍ତ୍ର ହବାର ଦୃଶ୍ୟକୁ ଦେଖିବା ବାଲା ସମସ୍ତଙ୍କର ଗୋଟେ ଏଣ୍ଡ ହେଇଯାଇଛି, ମାନେ ଭାବନାର ଆଉ ତାଙ୍କର ମନର ସେ ଯୋଉ ଷଡଯନ୍ତ୍ରର ମନ୍ତ୍ର ହେଇ। କୁ ହୁଁ କୁ କୁ ମାନସିକତାଟା ବି ମରିଯାଇଛି ପୁରା, କି ମାନେ ହୁଁ କାରଣ ହେଇଗଲେ ନା, ଆଉ ଆଉ ହୁଁ କଣଟା ଅଛି ତାଙ୍କର। ହୁଁ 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 ୟା ପରେ ଆମର ଇଏ ତାଙ୍କର ହୁଁ ଭୀଷ୍ମ ଉଠିଛନ୍ତି, ସେ ତାଙ୍କର ମାନେ କଣ ଅର୍ଡର ଦେଇଛନ୍ତି କି ବହୁତ ହେଇଗଲା ଏଇଟା ବନ୍ଦ। ତାପରେ ମାନେ ସେ ଯୋଉ କଥାଟା ଉଠିଛି କି ଠିକ ଅଛି ତମେ ଗୋଟେ ଫାଇନାଲ କର, ତମକୁ ତ ତମ ରାଜ୍ୟ ଫାଜ୍ୟ ମିଳିବାର ନାହିଁ, ଏ ବହୁତ ଅପମାନ ହେଇଗଲା ଆମ ବଂଶର, ଆଠୁ ଅପମାନ ଆମର ହବାର ବି ନାହିଁ, ବାହାରେ ଲୋକ ହସିବେ ଏଗୁଡା ସବୁ ଜାଣିଲେ, ତ କଣ କରିବା କୁହ। ତାପରେ ମାନେ ବୁଦ୍ଧି ଲଗଉଛନ୍ତି ଆମର ଶକୁନି ଆଉ ଦୁର୍ଯ୍ୟୋଧନ କି ହଁ ଶକୁନି ବି ଜିନିଷଟାର ଏଇ ଯୋଉ ମୁଭମେଣ୍ଟର ଗମ୍ଭୀରଟାକୁ ବୁଝିପାରୁଛି, ତ ସିଏ ବି ତା ମୁଣ୍ଡଟା ଖଟେଇକି କହୁଛି ଠିକ ଅଛି ରାଜ୍ୟ ଫାଜ୍ୟ ମିଳିବନି, ତମେ ଗୋଟେ କାମ କର ଅଜ୍ଞାତବାସକୁ ଯାଅ, ଯଦି ଅଜ୍ଞାତବାସରୁ କମ୍ପ୍ଲିଟ କରିଦେଲ ତାହେଲେ ତମକୁ ତମ ରାଜ୍ୟ ଫେରେଇ ଦିଆଯିବ, ଯୋଉଟା ସେ ଜାଣିଛି ଏଇଟା ମୋ ହାତରେ ଅଛି, ତାଙ୍କ ଅଜ୍ଞାତବାସଟା ପୂର୍ଣ୍ଣ କରିଦେଇ ପାରିବିନି, ମାନେ କରିବାକୁ ଦେବିନି। ଏମାନେ ବି ଏତେ ସିଚୁଏସନ ଟା ଖରାପ ହେଇଯାଇଛି, ଆକ୍ସେପ୍ଟ କରିଛନ୍ତି ଠିକ ଅଛି ତ ଅଜ୍ଞାତବାସ ତ 12 ବର୍ଷ ବିତେଇବୁ, ତାପରେ ତୋ ସହିତ କଥା ସେଠି ପ୍ରତିଜ୍ଞା ନଉଛନ୍ତି କି ଅପମାନର ବଦଲା ଆମେ ଏମିତି ନବୁ ସେମିତି ନବୁ, ମୁଁ ତୋର ଛାତି ଫାଟିକି ରକ୍ତ ପିଇବି, କି ମୁଁ ତୋତେ ଜଙ୍ଗ ଘରୁ ଯୋଉ ବସେଇବୁ ଜଙ୍ଗ ଭାଙ୍ଗି ଦେବି, ଏଇ ସବୁ ଡିସ୍କସନ ହେଇଛି। ତାପରେ ସେ ମୁଭମେଣ୍ଟ ଟା ସରିଯାଇଛି, ବାହାରି ଫେରି ଆସିଛନ୍ତି। କୃଷ୍ଣ ତାପରେ ଆସିକି ବୁଝେଇଛନ୍ତି କି ମାନେ ହଁ ଏପରେ ଯାହା ମୁଭମେଣ୍ଟ ତାପରେ ତ ସବୁ ଟାଇମ ଲାଇନ ଟା ଠିକ ଅଛି। ମାନେ କୃଷ୍ଣ ଆସିକି ପୁଣି ତାଙ୍କୁ ସାହସ ଦଉଛନ୍ତି ଦ୍ରୌପଦୀକୁ କି ଛାଡ ଏତେ ବଡ ଅପମାନ ହେଲା ତୋ ସହିତ, କିଛି ଅସୁବିଧା ନାହିଁ, ମୁଁ ଅଛି ତୋ ସହିତ, ତାଙ୍କୁ ମେଣ୍ଟାଲି ଷ୍ଟେବଲ କରୁଛନ୍ତି, ତାପରେ ଯୁଦ୍ଧ ପାଇଁ ପ୍ରିପେୟାର ହଉଛନ୍ତି। ଆଙ୍କୁ ଅପମାନିତ ବି କରୁଛନ୍ତି, ତମ ମାନେ ପାଞ୍ଚଟା ଯୋଗ୍ୟ ପୁରୁଷ ହେଇକି ବି ତମ ସାମ୍ନାରେ ତମ ମାନେ ସାମ୍ରାଜ୍ଞୀକୁ ନିର୍ବସ୍ତ୍ର କରିଦିଆଗଲା, ତମ କାପୁରୁଷତାର ପ୍ରମାଣ, ମାନେ ବହୁତ ସାରା ତାଙ୍କୁ ନିନ୍ଦା କରୁଛନ୍ତି। ଏଇଠି ଆମକୁ ଏଇଠି ଗୋଟେ ବଢିଆ ଜିନିଷ ଦେଖିବାକୁ ମିଳୁଛି, ହେଲା କି ପାଞ୍ଚ ପାଞ୍ଚ ସମର୍ଥ ପତି ଥାଇକି, ହେଲା କି ହୁଁ ଦ୍ରୌପଦୀଙ୍କି ଏତେ ବଡ ଅପମାନ କରାଯାଉଛି, ହେଲା କି ଏଇଟା ଧର୍ମର ବିଡମ୍ବନା ଆଉ କଣ। ତଥାପି ହେଲା କି ତଥାପି ସେମାନେ ତାଙ୍କ ମାନେ କାରଣ ସେ ଟାଇମରେ ସିଏ ଦ୍ରୌପଦୀଙ୍କର ଏତେ ଜ୍ଞାନ ଯେ ସେ ସ୍ଵାମୀ ମାନଙ୍କର ବିଭସତା ବୁଝି ପାରୁଛନ୍ତି, ଯେ ମୋର ବୀର ସ୍ୱାମୀ ମାନେ ମହାନ ମହାନ ବୀର ସବୁ ନା ନାଇଁ, ସବୁ ମହାରଥୀ ନା ନାଇଁ, ଯେ ହୁଁ ମାନେ ଚୁପ ରହି ହୁଁ ଯେ ସେ ଜାଗାରେ ତଥାପି ସିଏ ତାଙ୍କ ସ୍ଵାମୀଙ୍କ ପ୍ରତି ତାଙ୍କ ମନରେ କିଛି ନା ଅବହେଳା ରହୁଛି ନା କିଛି ରହୁଛି, ଏମିତି ସେ କି ମହାଭାରତ ସେ ମୋମେଣ୍ଟରେ ସେ ତ ଏତେ ଭାଙ୍ଗି ପଡିଥିଲେ ତାଙ୍କୁ କିଛି ବୁଝା ପଡୁନଥିଲା, ତାଙ୍କ ହଁ, ସ୍ୱାମୀଙ୍କ ମାନେ ବିବଶତା ଛାଡ କି ସିଏ ଗୋଟେ ସାମ୍ରାଜ୍ଞୀ କିଛି ନାହିଁ, ଗୋଟେ ସ୍ତ୍ରୀର ଯେତେବେଳେ ଇଜ୍ଜତ ଟା ନିଲାମ ହଉଛି ଯେତେବେଳେ, ସେ ଆଉ ଜୀବନରେ ତାର କିଛି ଆଶା ନଥାଏ। ମାନେ ତାକୁ ଭାଇ ଯେତେବେଳେ ପ୍ରଶ୍ନ ମୃତ୍ୟୁ ହଉଛି ଯେ ହିଁ ସ୍ୱାମୀ କି ସିଏ ବୁଝିଛନ୍ତି କେତେ, ସ୍ୱାମୀ କି ସିଏ ପରଖିଛନ୍ତି କେତେ, ସ୍ୱାମୀ କି ସିଏ ଜାଣିକି ଅନୁଭବ କରିଛନ୍ତି କେତେ, ପରେ ହଁ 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 ପରେ କୃଷ୍ଣ ଯେତେବେଳେ ତାଙ୍କୁ ନହେଲେ ଶାନ୍ତ ସିଏ ତ କରୁଛନ୍ତି ତାପରେ ସେ ତାଙ୍କ ଆତ୍ମଦାହ କରିଥାନ୍ତେ, ନିହାତି ନାଇଁ ତ ନିହାତି ରାଜ୍ୟ ଯେତେବେଳେ ତ୍ୟାଗ କୃଷ୍ଣ କରିକି ସନ୍ନ୍ୟାସ ନେଇଥାନ୍ତେ। ନିହାତି କୃଷ୍ଣ ଯେତେବେଳେ ତାଙ୍କୁ ମେଣ୍ଟାଲି ଷ୍ଟେବୁଲ କରୁଛନ୍ତି, ତାପରେ ସେ ଇଣ୍ଟ୍ରୋସ୍ପେକ୍ସନ ଦ୍ୱାରା ବୁଝିପାରୁଛନ୍ତି କି ମୋ ସ୍ୱାମୀଙ୍କର ମାନେ ମୋର ଏ ସବୁ କାହିଁକି ହେଲା ଭାବିକି, ତାପରେ ଯେତେବେଳେ ବୁଝିପାରୁଛନ୍ତି ଦୁଃଖଟା, ଜାଣିପାରୁଛନ୍ତି ମୋ ସ୍ୱାମୀ ମାନଙ୍କର ବିବଶତା ଯୋଗୁଁ ହିଁ ଏମିତି ହେଲା, ନହେଲେ ମୋ ସ୍ୱାମୀ ବି କିଛି କେହି କମ ନୁହଁ ଯେ କି କାହାକୁ ଡରିଯିବ କି କାହାକୁ ଛାଡିଦବ ମୋର ଏଇ ସବୁ ହେଲା ପରେ, ତାପରେ ସେ ଏକ୍ସପେକ୍ଟେସନ ରଖୁଛନ୍ତି କି ଠିକ ଅଛି ଯାହା ହେଇଗଲା, ଏବେ ତ ମତେ ପ୍ରତିଶୋଧ ଦରକାର, ଯାହା ବି ହଉ ପଛେ ଲଢିବି। ତାପରେ ଆଉ କଣ କରିବା। ନେକ୍ସଟ ଏପିସୋଡ ପାଇଁ ରେଡି ହବ, ପୁରା ଗୁଢ ରହସ୍ୟ ଯୋଉଟା ଅଛି କୃଷ୍ଣଙ୍କ ବାଣୀ ନେକ୍ସଟ ଗୁଡା। ଏପିସୋଡ ତ ମାନେ ଭୟଙ୍କର episode ହବ, ହେଲା କି? ରେକର୍ଡିଂ ଅଫ୍ କରିଦିଅ ଆମର ଏଟାକୁ, ତାପରେ ତମେ ଶୁଣିକି ଏଡିଟ କରିବ, ଦେଖିବ କୋଉ କୋଉ ପୋର୍ସନ ପକେଇ ହବ ଆମର। ହୁଁ। ଆମର ନେକ୍ସଟ ଏପିସୋଡ ଠୁ ପଡିବ ବୋଲି ଭାବୁଛି ଆଉ, ହେଲା କି ଆଗେ ରେକର୍ଡିଂ ଅଫ୍ କର ହେ। ଏଇଟାକୁ ହିଁ ପକାଅ, ତମେ ଇଏ କର। ରେକର୍ଡିଂ ଷ୍ଟପ୍ କରୁଛି ଆଉ।